नमस्कार मु अविनाश सरिछ दशहरा एबे विदायर बेला दस दिन लीला खेला परे धरापृष्ठ विदाय नेउछंती जगत जननी मां दुर्गा बाजा बाण रोशनी रे कंपुछे परिवेश समस्त देउछंती मां को मेलानी पुणी अपेक्षा आर वर्ष को माँ जगत जननी जाउछंती चारियाड़ उत्सव मुखर बाजा बाण रोशनी रे कंपुछि गगन पवन कटक रे जमुछि भसाण उत्सव गोटिए परे गोटिए मेढ़ पहुंचिबारे लागिछंती देवीगड़ा घाटरे सहर रे चलीछि मांकर भसाण शोभायात्रा विभिन्न साही एवं बाजार पूजा मंडप गुड़िकु मांकर मूर्ति बाहरी प्रथमे साही परिक्रमा करिबा परे धाड़ी बांधि आसुछंती देवीगड़ा घाटकु गोटिए गोटिए करी मेढ़ मुख्य रास्तारे शोभायात्रा रे जाउछंती ब्रांड पार्टी एवं दुलदुलीर ताले ताले नाचुछंती भक्त मेलानी दबार दुख रही मेढ़ अतिक्रम कर सारे देवीगड़ा घाट को जा सारे कौन देखुंत वर्तमान परिवेश देखंतु अविनाश आपण जेंती कहिले जे कटक सहर खाली उठुची पड़ुची सत कहिले पूरा पूरी रंगीन हो जाइछि कटक सहर आउ विलंब करिबानी चाउलियागंज मेड़ आम सम्मुखरे अछि ए मेड़ देखिले आपण स्पष्ट भावे जानिपारिबे जे केते सुंदर कटकर से चांदी मेड़ कारण चाउलियागंज पूर्वांचल कटकर सबुठारु सुंदर मेड़ एवं सबुठारु मध्य आकर्षणीय मेड़ हिसाब से चांदीर से प्रतिष्ठा रही मेड़र एवं माँ को सेने सका दसटारु बाहर कर प्राय बार किलोमीटर रास्ता पास कर वर्तमान आसी गौरीशंकर पार्क पाखे ठीक आम सम्मुखें सेने जामें निश्चित भाव में भाग्यवान मन करवा जे माँ आज आम सम्मुख देकी जाऊँगी हजार हजार संख्यार जो दर्शक उपस्थित अच्छा से दर्शन देकी जा मोर चांदी मेड़ तू देखे मो घर पाखक आसी मो सुना मुकुट तू पाखर देखे मु तो सामना दे जा तो पिला छुआ को नहीं तो हुए तो जापारे नु चाउलियागंज कितु मुझे बाहुड़ी आसी राज रास्ता को जमी वर्ष को थे तीन ठाकुर पुरी में बाहर को आसती बड़ दांड को आसती दर्शन देवाई माँ सेमती पूजा मंडप ओह्ल जाए आज पूरा कटक सहर बुली बुली गौरीशंकर पार्क आँची माँ को आम जदि दर्शन करवा मन निश्चित भाव में खुशी से फूर्ति हो भरी जाऊँ जे माँ के सुंदर माँ सुना मुकुट केते सुंदर माँ चांदी मेढ़ केते सुंदर केते निखुण से कारीगर जी चाउलियागंज मेढ़ को तैयारी करते निखुण से कारीगर जे माँ सुना मुकुट तैयारी कर तो केते सुंदर ता तो स्पष्ट भाव में बारी होम गहन दे माँ जिते धीरे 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 आगु को जाउछंती सुंदर भाव में आम सम्मुख देकी रास्ता अतिक्रम करुछंती मनरे दुख लागुची जे चाउलियागंज ठाकुर को मु कोने पुणी आर वर्ष देखी भक्त माने कोने आर वर्ष देखिबे तथापि मन उणा नाही ठीक पछकु आउरे सुंदर मेढ़ आसुची गोटिए गोटिए करी जेंती आपण पचारथिले अविनाश प्राय पचास रु अधिक मेड़ ये बाट दे गला का राति तेरह मेड़ पड़ सारी सम्मुख देकी आउ खचाखच भिड़ कौटि भी गोटे जदि कह आम कथार जमी कहती सोरस पकेवा को जगह ना कटक्र वर्तमान राति कटक्र से रंगीन भसाण राति केड़ जमी केते लोक मैंने उपस्थित अच्छा भसाणर मजा नौ स्पष्ट भाव चित्र गोटे मेड़ गले आर मेड़ हजार हजार युवक नाचुंत मस्कुल हो देखवाक चाहती चाउलियागंज मेड़ जदि हजार युवक नाचिले आम शिखरपुर मेड़ दु हजार युवक नाचे शेख बजार मेड़ तीन हजार युवक नाचे कहीं क्या पचर पहुंचे चाहूना धीरे धीरे प्रथमे विभिन्न प्रकार पताकार शोभायात्रा जापे माँ युवक मानर नाचर शोभायात्रा जापर आलोकमाला सबु भितर माँ गोटे गोटे आगे जाणु अविनाश कटकर राति भसाण राति राति बारटा गोटे पर्यंत यह अवस्था र मझे टे वर्षा जिते मन समस्ते उणा कले वर्षा लगला भसाण भी भासी किंतु भसाण भासी गलानी पूरा मुक्त करदे माँ आकाश को कटक्र समस्ते आसिकी पहुंची गले राजरास्तारे जी भिड़ छा बेले तार तीन गुण भिड़ वर्तमान हो गलानी रास्तार कौटि भी जगह ना पिंडार जगह ना रास्ता कड़ गुड़िकर जगह ना समस्ते बसिकी पिला छुआ धरिकी एकत्रित होती माँ को टे देखिए अति पाखु जिते कष्ट जेते लगिले भी दुख लगिले भी
ଯେତେ ତାକୁ ବିଶ୍ରାମର ଆବଶ୍ୟକତା ଥିଲେ ବି ସେ ଛାଡ଼ିବାକୁ ଚାହୁଁନି, ଆଖିର ପଲକ ପକାଉନି। କୌଣସି ନା କୌଣସି ବାଟେ ମାଆଙ୍କୁ ଦେଖିବ, ଶୋଭାଯାତ୍ରାକୁ ଦେଖିବ, ନାଚକୁ ଦେଖିବ ଏବଂ ମସ୍କୁଲ ରହିବ। ତେଣୁ ଅବିନାଶ, ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ କଟକର ଭସାଣ ଏଇଥିପାଇଁ ନିଆରା ଯେ ବୁଢ଼ା ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ, ଯୁବକ ଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ଛୋଟ ଛୁଆକୁ କୋଡ଼ରେ, ଦୁଇ ମାସର ଛୁଆକୁ ଧରି ମଧ୍ୟ ମା ପଳେଇ ଆସୁଛି ରାଜରାସ୍ତାକୁ। ଚାଲ ଟିକେ ଭସାଣି ତୋତେ ଦେଖେଇଦେବି, ଆର ବର୍ଷକୁ ତୁ ବଡ଼ ହେଇଯାଇଥିବୁ, ନିଜେ ଚାଲିକି ଯିବୁ ମୋ ସହିତ, କିନ୍ତୁ ଏ ବର୍ଷର ସୁଯୋଗ ଛାଡ଼େ ନା। ତେଣୁ କାନ୍ଧରେ ଆସୁ ବା ମାର କୋଳରେ ଆସୁ, ସବୁଥିରେ ପିଲାମାନେ ଯାଉଛନ୍ତି ରାଜରାସ୍ତାରେ ଗୋଟିଏ ଗୋଟିଏ ମେଢ଼ ଦେଖିକି। ସେ ବାପାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, ସେ ମାତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ତା କାନ୍ଧକୁ ଯେତେ କଷ୍ଟ ହେଲେ ମଧ୍ୟ, ତା ଶରୀରକୁ ଯେତେ ପୀଡ଼ା ହେଲେ ମଧ୍ୟ, ସେ ସଂସ୍କୃତି ବଞ୍ଚାଇବାକୁ ଚାହୁଁଛି, ସେ ପରମ୍ପରା ବଞ୍ଚାଇବାକୁ ଚାହୁଁଛି, କଟକର ଦଶହରା ଦେଖାଇବାକୁ ଚାହୁଁଛି ପୁଅକୁ। କାରଣ କାଳେ ମା ଗଲାବେଳେ ତା ପୁଅକୁ ଟିକେ ଆଶୀର୍ବାଦ ଅଜାଡ଼ି ଦେବ କି, ତା ଝିଅକୁ ଟିକେ ଭଲରେ ନ ନେଇ ଦେବ କି, ଯାହାଫଳରେ ତାର ଭବିଷ୍ୟତ ଉଜ୍ଜଳ ହେବ, ଶୁଭକାମନା ପୁରା ପରିବାର ପ୍ରତି ପଡ଼ିବ, ପୁରା ପରିବାରର ମଙ୍ଗଳ ହେବ। ତେଣୁ ଅବିନାଶ, କଟକର ଏ ରାତି କଥା ଯଦି ଆମେ ଭାବିବା, ନିଶ୍ଚିତ ଭାବରେ ଆମ ମନ ବି ନିଶ୍ଚିତ ଭାବରେ ଟିକେ ଉଣା ହେଉଛି ଯେ ପୁଣି ଥରେ ଆମକୁ ମଧ୍ୟ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଥରେ ଦୁର୍ଗା ପୂଜା ଆସିବ ଏବଂ ଆଉ ଥରେ ଏଭଳି ଭାବରେ ବିରାଟ ଆୟୋଜନ ହେବ। ବର୍ତ୍ତମାନ ପାଇଁ ଯାହା ଏଠି ଧୁନ ଲାଗିଛି, ବ୍ୟାନ୍ ପାର୍ଟିର ଧୁନ ହଉ, ଦୁଲଦୁଲିର ଧୁନ ହଉ, କେଉଁଥିରେ ଉଣା ନାହିଁ, ସମସ୍ତେ ମସ୍କୁଲ ଅଛନ୍ତି ଏକ ପ୍ରକାର କହିଲେ କଟକର ରାଜରାସ୍ତାର ଏହି ଭସାଣି ଉପରେ। ଦେବୀଗଡ଼ା ଆଡ଼କୁ ସବୁ ଠାକୁର ଯାଉଛନ୍ତି, ଧୀରେ ଧୀରେ ଏଇଭଳି ଯିବେ, ପୋଲିସ ପ୍ରଶାସନ ମଧ୍ୟ ଲାଗିଛନ୍ତି ସବୁ ସମ୍ପର୍ଣ୍ଣ। ଅଜୟ, ଯାହା ଆପଣ କହୁଥିଲେ ଏବଂ ଚମତ୍କାର ବର୍ଣ୍ଣନା ମଧ୍ୟ କରୁଥିଲେ ଯେ ସୋରିଷ ପଡ଼ିବାକୁ ଜାଗା ନାହିଁ, ଲୋକଟି କଷ୍ଟ ଭିତରେ ବି ପରମ୍ପରା ବଞ୍ଚିବାର କଥା ରଖିଛି, ଏବଂ ଗୋଟିଏ କଥା ଯେ ମା ବୋଧହୁଏ ପିଲାର ଅବ୍ୟକ୍ତ ବେଦନା ଶୁଣିପାରୁଛି ଏବଂ ସେଥିପାଇଁ ଯେତେବେଳେ ଯେଉଁ ଲୋକଟି ଦେଖିବାକୁ ମାଆକୁ ମଣ୍ଡପରେ ଯାଇପାରିନି, ମା ତା ଦ୍ୱାର ଦେଇ ଆସୁଛନ୍ତି, ଆପଣ ଯାହା କହୁଥିଲେ ଚମତ୍କାର ଭାବରେ ବର୍ଣ୍ଣନା କରୁଥିଲେ। ଅଜୟ, ଟିକେ ଅଟକିବାକୁ ଚାହିଁବି, ଶୁଭକାନ୍ତ ପଢିଆରୀ କିଛି ସୂଚନା ଆମକୁ ଦେଇଛନ୍ତି ଏ ସମ୍ପର୍କରେ ଏବଂ ଭସାଣ ସମ୍ପର୍କରେ କିଛି ଚିତ୍ର ଶୁଭକାନ୍ତଙ୍କ ନିକଟରୁ ଜାଣିବା। ରାମରହିମକୁ ନେଇ ସାରା ଦେଶରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏଥର ପୂଜା ଭସାଣିରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ବାବା ରାମରହିମ ଓ ହନିପ୍ରୀତ। ଝାରପଡ଼ା ଭସାଣି ମେଢ଼ରେ ଦେଖିବାକୁ ମିଳିଛି ଦୁଇ ଜଣଙ୍କୁ। ଆମେ ସିଧାସଳଖ ଆଲୋଚନା କରିବା ରାମରହିମର ବେଶ ହୋଇଥିବ, ଆପଣ କାହିଁକି ରାମରହିମର ବେଶ କାହିଁକି ହେଇଛନ୍ତି? ଶୁଣନ୍ତୁ, ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ ଆସିଛେ ଭସାଣିରେ, ତାପରେ ମେସେଜ ଦଉଛୁ କୌଣସି ବାବାଙ୍କ ଚକରେ ନ ଯାଇ ନିଜର ବାପା ମାଆଙ୍କୁ ପୂଜା କରନ୍ତୁ, ନିଜର ବୟସ୍କ ଲୋକଙ୍କୁ ସମ୍ମାନ ଦିଅନ୍ତୁ, କୌଣସି ବାବାମାନଙ୍କୁ ହାଇଲାଇଟ୍ କରନ୍ତୁନି, ତାଙ୍କ ପଛରେ ଯାଆନ୍ତୁନି। ମୋର ଏଇଆ ମେସେଜ। ରାମରହିମ ଯୋଉ ଏମିତି କଲେ, ଯୋଉ ତାଙ୍କର ସାରା ଦେଶରେ ଗୋଟେ ଇଏ ରହିଛି, କ'ଣ ସେଟା? ଆମେ ହାମ ରହିମେ, କୌଣସି କାହାକୁ ଇଏ ନୁହଁ, ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ ଆମେ କରିଛୁ। ଦେଖନ୍ତୁ, ପୂର୍ବରୁ ରାଜ୍ୟରେ ସାରଥୀ ବାବା, ସୁର ବାବା, ଆଉ ଏବେ ସାରା ଦେଶରେ ରାମରହିମ ବାବାଙ୍କର କଳଙ୍କ ଲାଗି ରହିଛି, କ'ଣ କହିବେ ସେ ନାହିଁ? ଦେଖନ୍ତୁ, ବାବାକୁ ଆମେ ହାଇଲାଇଟ୍ କରୁଛେ, ବାବାକୁ ଆମେ ସାଧାରଣ ଲୋକମାନେ ହାଇଲାଇଟ୍ କରୁଛେ, ତାଙ୍କ ପଛରେ ଯାଆନ୍ତୁନି ବୋଲି। ସେଥିପାଇଁ ବାବାଙ୍କ, ଦେଖନ୍ତୁ ଆଜି ବାବା 30 ବର୍ଷ ଜେଲ୍ ଗଲେ, କାହିଁକି? ସିଏ ଗୋଟେ ସମ୍ପର୍କ ରଖିଲେ, କହୁଥିଲେ ତାଙ୍କ ଝିଅକୁ ଝିଅ କରି ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲେ, ସେଟା କେତେ କଳିଙ୍ଗତ କଥାଟା ହେଲା। ମୁଁ ମେସେଜ ଦଉଛି ଏଇଆ ଯେ ବାପା ମାଆଙ୍କୁ ପୂଜାନ୍ତୁ, କ'ଣ ବାବାଙ୍କ ପଛରେ ଯାଆନ୍ତୁନି। ଯେମିତିକି ହନିପ୍ରୀତ ବାବାଙ୍କ ରାମରହିମଙ୍କ ପାଳିତ ଝିଅ ବୋଲି କୁହାଯାଉଥିଲା, କିନ୍ତୁ ଅନେକ କଥା ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ ମତ ରଖିବେ? ସେଟା ମାନେ ନିନ୍ଦନୀୟ କଥା, ସେ କଥାଟାରେ ମାନେ କିଛି ନା କିଛି ଅଛି, ଆଉ ନିନ୍ଦନୀୟ କଥା, ସେମିତି ହବା କଥା ନୁହଁ, ଯଦିଓ ହେଇଛି ଆଉ ଏମିତି ବି ଆଉ କେହି କରନ୍ତୁ। ମେସେଜ କ'ଣ ରହିବ ସୋସାଇଟିକୁ? ମେସେଜ ଏହା ରହିବ, କୌଣସି ବାବାଙ୍କ ପଛରେ ଯାଆନ୍ତୁନି, ବାପା ମାଆଙ୍କୁ ପୂଜା କରନ୍ତୁ। ଦେଖନ୍ତୁ, ଯେମିତିକି ଆପଣ ହନିପ୍ରୀତ ବେଶ ହୋଇଛନ୍ତି, ଆଉ ହନିପ୍ରୀତକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜାରି ରହିଛି, ହନିପ୍ରୀତ ଫେରାର ଅଛନ୍ତି, ମିଳନ୍ତି, କ'ଣ କହିବେ ଆପଣ ସେ ବିଷୟରେ? ମୁଁ ହନିପ୍ରୀତ ତ ନାହିଁ, ମୁଁ ମନିପ୍ରୀତ ହେଇଛି, ମନିପ୍ରୀତ ତ ନୋ ଡାଉଟ ଇଟ୍ସ ଇନସ୍ପାୟର୍ଡ ବାଇ ହର, ବଟ୍ ମୁଁ ମନିପ୍ରୀତ ହେଇଛି। ଆଉ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯୋଉ ହନିପ୍ରୀତ ଗୋଟେ ଏତେ ଟାଲେଣ୍ଟେଡ୍ ଝିଅ ଥିଲା, ସେ ବାବା ରାମ ରହିମଙ୍କ ଚକରେ ଫସିକି ମାନେ ତାଙ୍କ କ୍ୟାରିୟର ଏବେ ପୋଲିସ ତାକୁ ଗଡ଼ଉଛି। ମୁଁ ସେଇଟା କହିବା ପାଇଁ ଚାହିଁବି କି ସବୁ ଯୋଉ ଝିଅମାନେ ଅଛନ୍ତି, ଏତେ ଟାଲେଣ୍ଟେଡ୍ ଝିଅମାନେ ଅଛନ୍ତି, ତାଙ୍କର ନିଜର ଟାଲେଣ୍ଟକୁ ଦେଖିବେ, ଆଉ କୋଉ ବାବାଙ୍କ ଚକ୍କରରେ ନ ପଡିକି ତାଙ୍କ କ୍ୟାରିୟରକୁ ଗଢିବେ, ସେଇଟା ମୁଁ ମେସେଜ ଦେବା ପାଇଁ ଚାହିଁବି। କ'ଣ ଯୋଉଭଳି ଢଙ୍ଗରେ ଦେଖିଲେ ରାମରହିମ, ବାବା ରାମରହିମ, ଆଉ ତାଙ୍କ ସହିତ ହନିପ୍ରୀତକୁ ନେଇ ଚର୍ଚ୍ଚା ଜାରି ରହିଛି, ସେ ବିଷୟରେ କ'ଣ ଆପଣ? ମୁଁ ସେଇଟା କହିବା ପାଇଁ ଚାହିଁବି, ଏଇ ଚର୍ଚ୍ଚା ତ ମାନେ ଲୋକମାନେ ଯୋଉ ବାବା
ଲୋକମାନେ ଅୱେରନେସ୍ ରୁହନ୍ତୁ କି ଯେମିତି ଏଣୁ ଏଣିକି ଏମିତି ଫ୍ୟୁଚର ଆଉ କେବେ ହଉ। ଦେଖନ୍ତୁ ବାବା ରାମ ରହିମ ଆଉ ହନିପ୍ରୀତ କୁ ନେଇକି ଯୋଉ ସାରା ଦେଶରେ ଚର୍ଚ୍ଚା ଜାରି ରହିଛି, ଲୋକମାନଙ୍କ ଭିତରେ ବି ଉତ୍ସାହ ଦେଖନ୍ତୁ ସେ ଇଏକୁ ଦେଖିବା ପାଇଁ, ଲୋକମାନଙ୍କ ଭିତରେ ବି ଉତ୍ସାହ, ଯେହେତୁ ଦୁଇ ଜଣ ରାମ ରହିମ ଆଉ ହନିପ୍ରୀତ ଯେହେତୁ ଦେଶରେ ଏବେ ଚର୍ଚ୍ଚିତ ଅଛନ୍ତି, ତାଙ୍କୁ ନେଇ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି। ଆଉ ଯୋଉଟାକି ଚାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଏଥରକ କରାଯାଇଛି, ଏ ଯୋଉ ଭସାଣି ଉତ୍ସବରେ ଯୋଉ କରାଯାଇଛି ନିଆରା ଢଙ୍ଗରେ, ତାକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଇଛି। କ୍ୟାମେରାମ୍ୟାନ ପତି ତପାବନଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ଇଟିଭି ନ୍ୟୁଜ। ନିଶ୍ଚିତ ଭାବରେ ଚମତ୍କାର ପରିକଳ୍ପନା କୁହାଯାଇପାରିବ, ଏବଂ ଧନ୍ୟବାଦ ଦେବାକୁ ଚାହିଁବୁ ଝାରପଡ଼ା ପୂଜା କମିଟିକୁ, କାହିଁକି ନା ଯେ ହାମ ରହିମ ଏବଂ ମନିପ୍ରୀତ, ହନିପ୍ରୀତ ଏବଂ ରାମ ରହିମ ବେଶରେ ଯେଉଁଭଳି ଭାବରେ ସୋସାଇଟିକୁ ମେସେଜ ଦେଇଛନ୍ତି, କିନ୍ତୁ କୁହାଯାଇପାରେ ଯେ ପୂଜା କେବଳ ମାଙ୍କୁ ନେଇ ଆସେ ନା, ପୂଜା ଆସେ କିଛି ମନୋରଞ୍ଜନର କଥା ନେଇ ମଧ୍ୟ ଆସେ, ଏବଂ ଏଠି କିଛି ସାମାଜିକ ବାର୍ତ୍ତା ମଧ୍ୟ ଦିଏ, ସଚେତନତାର ବାର୍ତ୍ତା ଦିଏ। ଏଠି ଯେତେବେଳେ କୁହାଯାଇଛି ବାବାମାନଙ୍କୁ ଯେତେବେଳେ ନେଇ ସାରା ଦେଶ ଚର୍ଚ୍ଚିତ ହେଉଛି, ନିନ୍ଦିତ ମଧ୍ୟ ହେଉଛି, ସେହି ସମୟରେ ଏଭଳି ଏକ ବାର୍ତ୍ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କୁହାଯାଇପାରିବ। ସେହି ଶୁଭକାନ୍ତଙ୍କ ନିକଟକୁ ଫେରିବାକୁ ଚାହିଁବି, ଶହୀଦ ନଗର ପାଖରେ ଅଛନ୍ତି ଏବଂ ସେଠି ଭସାଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି। ଶୁଭକାନ୍ତ କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର, କେତେ ମେଢ ସେ ବାଟେ ଦେଇ ଗଲେଣି, ଏବଂ କଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ? ଗୋଟେ ଛୋଟ ପିଲା ଅଛି ଯାଇକି ଏଠି ଆସି ବସିଛି ଷ୍ଟେଜରେ, ଆପଣ ଟିକେ ଯୋଗାଯୋଗ ହେଇପାରୁନି। ଚିତ୍ର ଯାହା ରହିଛି ଦେଖିପାରୁଛନ୍ତି, ଘୋଡ଼ା ନାଚର କଥା ରହୁଛି, ଅସଂଖ୍ୟ ଲୋକ ରହୁଛନ୍ତି, ଚମତ୍କାର ବର୍ତ୍ତମାନ ରାତି ହୋଇଛି ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମାଙ୍କୁ ମେଲାଣି ଦେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି, ଏବଂ ପୋଲିସର କଥା ସେମାନେ ମାନିଛନ୍ତି। କମିଶନରେଟ୍ ପୋଲିସର କର୍ଡନ ମଧ୍ୟ ରହିଛି, ଏବଂ ରୁଟ୍ ଚାର୍ଟ ମଧ୍ୟ ରହିଛି, କେଉଁ ଜାଗା ଦେଇ ଯିବେ, କେଉଁ ବାଟ ଦେଇ ମୂର୍ତ୍ତିଙ୍କୁ ବିସର୍ଜନ କରାଯିବ, ଏବଂ କିଭଳି ଭାବରେ ପୋଲିସମାନେ ମୁତୟନ ରହିବେ, ପୋଲିସ ଫୋର୍ସ ମୁତୟନ ରହିବେ, ତା ଭିତରେ ମନୋରଞ୍ଜନର କାର୍ଯ୍ୟକ୍ରମ ଚାଲିଛି। ସମସ୍ତ କଥାକୁ ମାନିଛନ୍ତି, ଶବ୍ଦର କଥାକୁ ମାନିଛନ୍ତି, ସଚେତନତାର କାର୍ଯ୍ୟକ୍ରମ ମଧ୍ୟ ମାନିଛନ୍ତି। କଟକ ଭୁବନେଶ୍ୱର ଦ୍ୱୈତନଗରୀ ପୂଜାକୁ ନେଇ ଉତ୍ସବ ମୁଖରିତ ରହିଥିଲା, ଏବଂ ଲଗାତାର ପାଞ୍ଚ ଦିନର କଥା ଯଦି କହିବା, ଷଷ୍ଠୀଠାରୁ ଦଶହରା ପର୍ଯ୍ୟନ୍ତ, ଏବଂ ଆଜି ହେଉଛି ଭସାଣର କାର୍ଯ୍ୟକ୍ରମ, ମାଙ୍କୁ ମେଲାଣି ଦେବାର କାର୍ଯ୍ୟକ୍ରମ, ଲୋକମାନେ ବିଦାୟ ଦେଉଛନ୍ତି। ପୂଜା କମିଟିର କର୍ମକର୍ତ୍ତାମାନେ ସେଠି ମଧ୍ୟ ଅଶ୍ରୁଳ ନୟନରେ ମାଙ୍କୁ ବିଦାୟ ଦେଉଛନ୍ତି, ଏବଂ ମାଙ୍କୁ ବିଦାୟ ଦେଉଛନ୍ତି, ପୁଣି ଅପେକ୍ଷା ରଖିଛନ୍ତି ଆର ବର୍ଷକୁ ପୁଣି ଥରେ ମା ଆସିବେ, ସେମାନଙ୍କୁ ଆଶିଷ ପ୍ରଦାନ କରିବେ, ଏବଂ ତାଙ୍କର ପୂଜା କମିଟିକୁ ସବୁବେଳେ ମଙ୍ଗଳ ପ୍ରଦାନ କରୁଥିବେ, ଏବଂ ସେତିକି ଧୈର୍ଯ୍ୟ ଦେଉଥିବେ, ସେତିକି ସାହସ ଦେଉଥିବେ ଯେ ମାଙ୍କୁ ପ୍ରତ୍ୟେକ ବର୍ଷ ଏଭଳି ତାଙ୍କ ଦିନମାନଙ୍କରେ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ, ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଜନସାଧାରଣମାନେ ମାଙ୍କୁ ଖୋଲା ଦାଣ୍ଡରେ ଦର୍ଶନ କରୁଛନ୍ତି, ଏବଂ ମା ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି, ତାଙ୍କର ଯାହା ରହିଥିଲା କାର୍ଯ୍ୟକ୍ରମ ତାଙ୍କର ଆସନରୁ ଓହ୍ଲେଇ ଆସିଛନ୍ତି, ଏବଂ ବର୍ତ୍ତମାନ ବିସର୍ଜନ ପାଇଁ ଯାଉଛନ୍ତି। କଟକର ଦେବୀଗଡ଼ାର କଥା ଯଦି କହିବା, ଏବଂ ଭୁବନେଶ୍ୱରର ଦୟାର କଥା କହିବା, କୁଆଖାଇର କଥା କହିବା, ଅନେକ ଜାଗାରେ ଅସ୍ଥାୟୀ ବିସର୍ଜନ ପାଇଁ ପୋଖରୀ ନିର୍ମିତ ହୋଇଛି, ଏବଂ ସେଠି ପରିବେଶ ପ୍ରଦୂଷଣର କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଅସ୍ଥାୟୀ ପୋଖରୀମାନ ନିର୍ମାଣ କରାଯାଇଛି, ସେଠି ମାଙ୍କୁ ବିସର୍ଜନ କରାଯାଉଛି। ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଯାଉଛନ୍ତି ସେହି ଗନ୍ତବ୍ୟ ସ୍ଥଳକୁ, ସେଠି ଯାଉଛନ୍ତି ଏବଂ ମାଙ୍କୁ ବିସର୍ଜନ କରୁଛନ୍ତି। ତେବେ ଏଇଭଳି କାର୍ଯ୍ୟକ୍ରମ ଭିତରେ ଆମେ ଦେବୀଗଡ଼ା ପଠାକୁ ଯିବା। ଜୟ ମହାନ୍ତି ଆମ ପ୍ରତିନିଧି ଅଛନ୍ତି, ଲଗାତାର ଭାବରେ ଆମକୁ ସୂଚନା ଦେଇ ଚାଲିଛନ୍ତି। ଜୟ, କଣ ଦେଖୁଛନ୍ତି ଦେବୀଗଡ଼ା ଘାଟରେ, କେତେ ମୂର୍ତ୍ତି ବିସର୍ଜନ ସରିଲାଣି ପାଣି ଭିତରେ? ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା, ଏବେ ସମୟ 8:00 ପରେ ହେଇଗଲାଣି, ଏବଂ ଗତକାଲି ଠାରୁ ବର୍ତ୍ତମାନ ସୁଦ୍ଧା ସମୁଦାୟ 53 ମୂର୍ତ୍ତି ଦେବୀଗଡ଼ାରେ ବିସର୍ଜିତ ହୋଇସାରିଛି। ଏବେ ଆମେ ସେଇ ଦେବୀଗଡ଼ାରେ ଅଛୁ, ଯେଉଁ ଜାଗାରେ ବର୍ତ୍ତମାନ ପୁରୀଘାଟର ଯେଉଁ ଗଡ଼ା ଯାହାକୁ କୁହାଯାଏ, ସେଇ ଗଡ଼ା ଉପରେ ଦେଇ ମୂର୍ତ୍ତିଗୁଡ଼ିକ, ମେଢ଼ଗୁଡ଼ିକ ଉଠନ୍ତି, ଏବଂ ତାପରେ ପୁଣି ନଦୀ ଭିତରକୁ ଗଡ଼ନ୍ତି, ଦେବୀଗଡ଼ା ଭିତରକୁ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି ସିଧାସଳଖ। ଏ ହେଉଛି କଟକ ଦଶହରା ଭସାଣିର ସେହି ଦୃଶ୍ୟ, ସେହି ପାରମ୍ପରିକ ଦୃଶ୍ୟ। ବିଗତ ଶହ ଶହ ବର୍ଷ ଧରି ଏଇଭଳି ଢାଞ୍ଚାରେ, ଏଇଭଳି ଶୈଳୀରେ ଭସାଣ ଉତ୍ସବକୁ ସାରା କଟକବାସୀ ପାଳନ କରିଥାନ୍ତି। ଏବଂ ଏଇ ଯେଉଁ ମେଢ଼ଟି ବର୍ତ୍ତମାନ ଆସୁଛି, ଆପଣ ଦେଖୁଛନ୍ତି ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ଯେଉଁ ରହିଛି, ସେହି ପୂଜା କମିଟିର ମେଢ଼। ମୁଁ ଯେଉଁଠି, ଯେଉଁ ଜାଗାରେ ଆମେ ଏବେ ଅଛୁ, ମୋର ଠିକ୍ ତଳକୁ ଗୋଟିଏ ସମ୍ବର୍ଦ୍ଧନା ମଣ୍ଡପ କରାଯାଇଛି। ପ୍ରତିଟି ପୂଜା ମଣ୍ଡପର କର୍ମକର୍ତ୍ତା ଅଧିକାରୀମାନଙ୍କୁ ସେଇଠାରେ ସମ୍ବର୍ଦ୍ଧନା ଦିଆଯାଉଛି।
ଏବଂ ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଟିକେ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କୁ, କଟକ ସହରରେ ଲୋକ ଭସାଣ ଶୋଭାଯାତ୍ରା କେମିତି ଦେଖିଥାନ୍ତି? କିଏ ଛାତ ଉପରେ ଦେଖୁଛନ୍ତି, କିଏ ନିଜର ବରଣ୍ଡା ଘର ବରଣ୍ଡାରେ ବାହାରକୁ ଯେଉଁ ମୁଖଶାଳା ଅଛି ସେଇ ପାଖରେ ବସି ଦେଖୁଛନ୍ତି। ଏ ହେଉଛି ଚିରାଚରିତ ଶୈଳୀ କଟକିଆମାନଙ୍କର ଦଶହରା ଭସାଣୀ ଉତ୍ସବକୁ ଦେଖିବା ପାଇଁ। ସାରା ରାତି ସେମାନେ ଅନିଦ୍ରା ରହିଥାନ୍ତି ଏହି ଭସାଣ ଉତ୍ସବକୁ ଦେଖିବା ପାଇଁ। ସାରା ରାତି ଚାଲିଥାଏ ଏହିଭଳି ମାହୋଲ କଟକର ପୁରୀଘାଟ ଅଞ୍ଚଳରେ। ଛାତ ଉପରେ ମଧ୍ୟ ବର୍ତ୍ତମାନ ଆମେ ବେଶ ଭିଡ଼ ଦେଖୁଛୁ। ଟିକେ ଆମେ ପ୍ରତିକ୍ରିୟା ନେବା, ରିଆକ୍ସନ୍ ନେବା, କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। କେମିତି ଦେଖନ୍ତି ଏହି ଭସାଣୀ ଉତ୍ସବକୁ, ଆଉ କେମିତି ଲାଗୁଛି ଆଜି ମା ବିଦାୟ ନେଉଛନ୍ତି? ବହୁତ ଭଲ ଲାଗୁଛି। ମୁଁ ଛୋଟବେଳୁ ଏଇ ଘରେ ପଢ଼ିଛି ଆଉ ସବୁ ବର୍ଷ ମୁଁ ଏଇ ଭସାଣୀକୁ ଦେଖିଥାଏ, ଆଉ ମୋତେ ବହୁତ ହି ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ କଟକର ଦଶହରା ସବୁଠାରୁ ବେଶୀ ଭଲ ଥାଏ ଓଡ଼ିଶାରେ, ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ। କ'ଣ କହିବେ, ଭସାଣୀ କେତେଟା ମେଢ ଦେଖିଲେଣି, କେମିତି ଲାଗୁଛି? ହଁ, ମୁଁ ତ ପ୍ରାୟ ସବୁ ବର୍ଷ ଏଇଠି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରାୟ 30-35 ମେଢ ଗଲେଣି, ତ ଆଗକୁ ଆସିବ। ଏମିତି ବର୍ଷା ପାଖରେ ବି ଭଲ ଭିଡ଼ ଜମୁଛି। ବର୍ଷା ଟିକେ ହେଇଥିଲା ମଝିରେ, ବର୍ଷା ଟିକେ ହେଇଥିଲା, ଭିଡ଼ ଟିକେ କମି ଯାଇଥିଲା, ଏବେ ବର୍ଷା ନାହିଁ, ଠିକ୍ ଠାକ୍ ଚାଲିବ ଭାବୁଛନ୍ତି? ହଁ, ବର୍ଷା ହେଇଥିଲା, କିନ୍ତୁ ଲୋକମାନଙ୍କର ଏନ୍ଥୁସିଆଜମ୍କୁ ବର୍ଷା ରୋକି ପାରିଲାନି। ଆଜି ମାଆଙ୍କର ବିଦାୟ, ଆଉ ଲୋକମାନେ ପୁରା ଏନ୍ଥୁସିଆଷ୍ଟିକ୍ ଅଛନ୍ତି ଦେଖିବା ପାଇଁ ଭସାଣୀ। ଦେଖନ୍ତୁ, ଯାହା ସୂଚନା ରଖୁଥିଲେ, ମାଆଙ୍କର ପ୍ରତି ଯେଉଁ ଭଲ ପାଇବା ରହିଛି, ଶ୍ରଦ୍ଧା ରହିବା ରହିଛି, ତାକୁ ବର୍ଷା ଅଟକେଇ ପାରିବ ନାହିଁ, ଏବଂ ସେ କଥା ପ୍ରମାଣିତ ମଧ୍ୟ ହୋଇଛି। ବର୍ତ୍ତମାନ ଯଦିଓ ବର୍ଷା ନାହିଁ, ଟିକେ କମିଛି, କିନ୍ତୁ ବର୍ଷା ସତ୍ତ୍ୱେ ବି ଲୋକମାନେ କେହି ଘରକୁ ଫେରି ଯାଇନାହାନ୍ତି, ସେମିତି ଅଛନ୍ତି ପୁରୀଘାଟ ଅଞ୍ଚଳରେ, ଦେବୀଗଡ଼ା ଅଞ୍ଚଳରେ। ଏବଂ ଏଇ ଯେଉଁ ଭିଡ଼ ଆମେ ଦେଖୁଛୁ ବର୍ତ୍ତମାନ, ଏ ଭିଡ଼ ଧୀରେ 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 ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଏ ଭିଡ଼ ରାତି ଯାକ ଏମିତି ରହିବ, ରାତି ତମାମ ଲୋକମାନେ ଅନିଦ୍ରା ରହି ମାଆଙ୍କୁ ମେଲାଣି ଦେବେ, କାହିଁକିନା ପୁଣି ଆହୁରି ଗୋଟିଏ ବର୍ଷର ଅପେକ୍ଷା। ଏବଂ ଯେଉଁଭଳି ଭାବରେ ସାଜସଜ୍ଜା ଆମେ ଏଠି ଦେଖୁଛୁ ଶୋଭାଯାତ୍ରା ଗୁଡ଼ିକର, ଲମ୍ବା ଲମ୍ବା ପଟୁଆର ଏଠି ଦେଖିବାକୁ ମିଳୁଛି ପୂଜା କମିଟି ଗୁଡ଼ିକର, ବିଭିନ୍ନ ପୂଜା କମିଟିର। ଗୋଟେ ଗୋଟେ ଭସାଣ ପାଇଁ ସେମାନେ ଯେଉଁ କରିଛନ୍ତି ଶୋଭାଯାତ୍ରା, ଅଧ ଅଧ କିଲୋମିଟର ବ୍ୟାପୀ ଲମ୍ବ ପଟୁଆର ମଧ୍ୟ ଏଠି ଦେଖିବାକୁ ମିଳିଛି। ବର୍ତ୍ତମାନ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପର ଯେଉଁ ଘର, ପାର୍ବତୀ ମହାଦେବଙ୍କର ଯେଉଁ ମୂର୍ତ୍ତି, ଯେଉଁ ମୃଣ୍ମୟୀ ଯେଉଁ ପ୍ରଭୁଙ୍କର ମହାଦେବଙ୍କର ଯେଉଁ ମୂର୍ତ୍ତି ରହିଛି ଆପଣ ଦେଖୁଛନ୍ତି ସାମ୍ନାରେ ଅଛି, ସେଇ ମେଢ଼ଟି ବର୍ତ୍ତମାନ ପୁରୀଘାଟ ଗଡ଼ା ଉଠିବା ପାଇଁ ପ୍ରସ୍ତୁତ ହେଉଛି। ଏବଂ ଗୋଟେ ପ୍ରକାରର ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କମିଶନର ପୁଲିସକୁ ଏହି ଜାଗାରେ ବିଶେଷ ଭାବରେ ନାକେଦମ ହେବାକୁ ପଡ଼େ, କାହିଁକିନା ତାପରକୁ ତାପର ଗୋଟିଏ ପରେ ଗୋଟିଏ ପଛକୁ ପଛ ମେଢ଼ଗୁଡ଼ିକ ରହିଥାଏ। ଆପଣ ଦେଖୁଛନ୍ତି ଏହି ମେଢ଼ ଠିକ୍ ପଛକୁ ଆହୁରି 3 ମେଢ଼ ଅଛି, ଲମ୍ବା ଲାଇନ୍ରେ ଲାଗି ରହିଛି ଗୋଟିଏ ପରେ ଗୋଟିଏ ମେଢ଼। ଏବଂ ଠିକ୍ ଏହି ଜାଗାରେ ହିଁ ମେଢ଼ଗୁଡ଼ିକ ଯେତେବେଳେ ଉଠନ୍ତି ସେହି ସମୟରେ ଟିକେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ୟା ଦେଖାଦେଇଥାଏ, ଏବଂ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପାରେ। କିନ୍ତୁ ଯାହା ବି ହେଉନା, କାହିଁକି ଭାଇଚାରାର ସହର ଇଏ କଟକ, ଏବଂ ଭିଡ଼କୁ ଲୋକମାନେ ମଧ୍ୟ ଭିଡ଼ ଭାବରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଯିବେ ସେଥିପାଇଁ ପରସ୍ପର ଭିତରେ ମଧ୍ୟ ଏଠି ଲୋକମାନଙ୍କ ଭିତରେ ଭଲ ବୁଝାମଣା ଦେଖିବାକୁ ମିଳେ। ଏବଂ ଯାହା ଆମେ ଦେଖୁଥିଲୁ ଏଠି କିଛି ସମୟ ତଳେ, ନିଜେ କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଥିଲେ, ନିଶ୍ଚିତ ଭାବରେ ଜୟ କୁହାଯାଇପାରିବ ଯେ ହେଉଛି କଟକର ଅନନ୍ୟ ପରମ୍ପରାର କଥା ଏବଂ ହଜାର ବର୍ଷର ସହର, ରୂପାର ସହର। ଏବଂ ଏହାକୁ କୁହାଯାଏ ଯେତେବେଳେ ଦଶହରା କହିଲେ କଟକକୁ ବୁଝାଏ ଏବଂ କଟକ କହିଲେ ଦଶହରାକୁ ବୁଝାଏ। ଏବଂ କଟକର ଏକ ପରିଚୟ ରହିଛି ବାହାରେ ଯେ ଦଶହରା ପାଇଁ ଫେମସ୍, ଏବଂ ଲୋକମାନେ ଯାହା ଚିତ୍ର ଦେଖୁଥିଲେ, କିଏ ଛାତ ଉପରେ ଦେଖୁଛି ତ କିଏ ବାରଣ୍ଡାରେ ଦେଖୁଛି, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସୁଛନ୍ତି, ଦେବୀଗଡ଼ାରେ ବିସର୍ଜିତ ହେଉଛନ୍ତି ଏବଂ ମା ଆସୁଛନ୍ତି ମାଆଙ୍କୁ ମେଲାଣି ଦେବା ପାଇଁ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଲୋକମାନେ ରାସ୍ତାରେ ଭିଡ଼ ଜମାଇଛନ୍ତି ଏବଂ ବାଜା ବାଣ ରୋଷଣୀ ରହିଛି, ପାରମ୍ପରିକ ନୃତ୍ୟ ମଧ୍ୟ ରହିଛି, ଗୀତ ମଧ୍ୟ ରହିଛି। ସମସ୍ତେ କିଏ କେଉଁ ଭାବରେ ମାଆଙ୍କୁ ମେଲାଣି ଦେଉଛନ୍ତି ଏବଂ ମାଆଙ୍କୁ ମେଲାଣି ଦେବାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆସୁଛି, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ମଧ୍ୟ ଆସୁଛି ମାଆଙ୍କୁ ମେଲାଣି ଦେବା ପାଇଁ। ଏବଂ ଯାହା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସେଠି କଟକରେ ଚାଲିଛି କାର୍ଯ୍ୟକ୍ରମ, ଏଠି ଭୁବନେଶ୍ୱରରେ ଚାଲିଛି ଦ୍ୱୈତ ନଗରୀ, ଏହାକୁ ନେଇ ଉତ୍ସବ ମୁଖରିତ ହୋଇଛି। କଟକର ଚିତ୍ର, ଦେବୀଗଡ଼ର ଚିତ୍ର ଏବଂ ଭୁବନେଶ୍ୱରର ମଧ୍ୟ ଚିତ୍ର ରହିଛି ଯେ ମାଆଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପୂଜା କମିଟିର କର୍ମକର୍ତ୍ତାମାନେ। ପୁଣି ଏହା ଭିତରେ ଗୋଟିଏ ବର୍ଷକୁ ଅପେକ୍ଷା ରଖିଛନ୍ତି। ଏଠି ପୂଜା କେବଳ ଖାଲି ପୂଜାର କଥା ନେଇ ଆସେନି, ମାଆଙ୍କୁ ପୂଜା କରିବାର କଥା ନେଇ ଆସେନି, ଭାଇଚାରାର କଥା ନେଇ ଆସେ।
ଏଠି ଦଳ ନାହିଁ, କୋଉ ବିଜେଡି, କୋଉ ବିଜେପି, କୋଉ କଂଗ୍ରେସ, ଏ ଭିତରେ କଥା ନାହିଁ, କିମ୍ବା ହିନ୍ଦୁ ମୁସଲମାନର କଥା ନୁହେଁ। ସମସ୍ତେ ଏହା ଭିତରେ ମାଙ୍କୁ ପୂଜା କରିଛନ୍ତି, ଦଶହରା ମନେଇଛନ୍ତି, ଉତ୍ସବ ମନେଇଛନ୍ତି, ଖୁସିରେ ଖୁସିରେ ମାଙ୍କୁ ବିଦାୟ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ମନ ଭିତରେ କିଛି ଦୁଃଖ ରହିଯାଇଛି, ମାଙ୍କୁ ହରାଇବାର ଦୁଃଖ, କାହିଁକି ନା ଏ ହରାଇବାର କଥା ଏବଂ ଏ ପାଇବାର କଥା ଭିତରେ ଗୋଟିଏ ବର୍ଷର ବ୍ୟବଧାନ ରହିଛି। କଥା ଏଇଥିପାଇଁ ଯେ ବର୍ଷକରେ ଥରେ ଦଶହରାର କଥା ଆସୁଛି, ମାଙ୍କୁ ସେହିଭଳି ଭାବରେ ଜାକଜମକରେ ଭକ୍ତମାନେ ପୂଜା କରୁଛନ୍ତି, ସେହିଭଳି ଭାବରେ ଜାକଜମକରେ ନୈବେଦ୍ୟ ଦେଉଛନ୍ତି, ପୂଜା କରୁଛନ୍ତି, ଏବଂ ସେଠି ପୁଣି ମଧ୍ୟ ବିସର୍ଜନର କଥା ଆସୁଛି, ପୁଣି ମାଙ୍କୁ ମେଲାଣି ଦେଉଛନ୍ତି। ସେହି ଦେବୀଗଡ଼ାର କଥା କୁହନ୍ତୁ, କିମ୍ବା କୁଆଖାଇର କଥା କୁହନ୍ତୁ, କାଠଯୋଡ଼ିର କଥା କୁହନ୍ତୁ, କିମ୍ବା ଦୟାନଦୀର କଥା କୁହନ୍ତୁ, ଏଇ କଥା ସବୁବେଳେ ସାମ୍ନାକୁ ଆସୁଛି, ଏଇ ଚିତ୍ର ସବୁବେଳେ ସାମ୍ନାକୁ ଆସୁଛି। ତାରି ଭିତରେ ବି ଭକ୍ତଟେ ଉତ୍ସାହ ମନାଏ, ତା ଭିତରେ ଭକ୍ତ ମନ ଭିତରେ ଅଭିମାନ ରହେ ମା ପ୍ରତି, ଏବଂ ଭକ୍ତ ଭିତରେ ଉତ୍ସାହ ଥାଏ, ଏଇ କଥାର କଥା ସାମ୍ନାକୁ ଆସେ। କଟକକୁ ଫେରିଯିବାକୁ ଚାହିଁବି, ଅଜୟ ଦାସଙ୍କ ନିକଟକୁ, ଗୌରୀଶଙ୍କର ପାର୍କ ନିକଟରେ ଅଛନ୍ତି, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତିର କଥା ଦେଖାଉଛନ୍ତି। ଚାଉଳିଆଗଞ୍ଜ ମୂର୍ତ୍ତି ଆମକୁ ଦେଖାଇଥିଲେ, 10:00 ସକାଳରୁ ବାହାରିଥିଲା ଏବଂ 12 କିଲୋମିଟର ଏହା ଭିତରେ ଅତିକ୍ରମ କରିସାରି ଆଗକୁ ବଢ଼ୁଥିଲା। ଅଜୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସାମ୍ନାରେ, କୋଉ ମାଙ୍କ ମୂର୍ତ୍ତି ଅଛନ୍ତି, କୋଉ ପୂଜା କମିଟିର ମୂର୍ତ୍ତି ଅଛନ୍ତି, କିଭଳି ଭାବରେ ସେମାନେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି ତାଙ୍କର ସାହିର କିମ୍ବା ପଡ଼ାର ଯୁବକମାନେ? ଦେଖନ୍ତୁ ଅବିନାଶ, କଥା ଛଳରେ ଆମେ କଥା ହଉଥିଲେ ଯେ ଏଠି ଯୁବକମାନଙ୍କ ଭିତରେ ପ୍ରତିଯୋଗିତା, କୋଉ ସାହିରୁ କେତେ ଯୁବକ ଆସିଛନ୍ତି। ଚାଉଳିଆଗଞ୍ଜ କଥା ମୁଁ ସେତେବେଳେ କହୁଥିଲି ଏବଂ ସେମାନେ 12 କିଲୋମିଟର ବୁଲିକି ଆସିଥିଲେ। ବର୍ତ୍ତମାନ ଯୋଉ ଠାକୁରାଣୀ ଆସୁଛନ୍ତି ସିଏ ହେଉଛନ୍ତି ନୂଆବଜାର, ଯୋଉଟା ଆହୁରି ଦୂରକୁ, ଚାଉଳିଆଗଞ୍ଜ ପରେ ଯାଇକି ନୂଆବଜାର, ସେମାନେ ଆହୁରି 2 କିଲୋମିଟର ଦୂରରୁ ଆସିଛନ୍ତି। ଏବଂ କ୍ୟାମେରା ଲେନ୍ସ ଯେତେ ବାଟ ପାଉଛି ଅବିନାଶ, ସେତେ ବାଟ ପର୍ଯ୍ୟନ୍ତ ତାଙ୍କର ଶୋଭାଯାତ୍ରା ଲମ୍ବିଛି। ଅର୍ଥାତ୍ ସେମାନେ ମଧ୍ୟ ଦେଖାଇ ଦେବାକୁ ଚାହୁଁଛନ୍ତି, ଆମ ଆଗେ ଆଗେ ଚାଉଳିଆଗଞ୍ଜ ଯାଉଛି, 5000 ଯୁବକ ସେଥିରେ ଯାଉଛନ୍ତି, ନାଚି ନାଚି ଯାଉଛନ୍ତି, ଆମେ ବି ନୂଆବଜାର କୌଣସି ବାଟେ କମ୍ ନୁହେଁ, ଆମର ବି ସେଭଳି 5000ରୁ ଅଧିକ ଯୁବକ ଅଛନ୍ତି। ଆମର ଆଲୋକ ସଜା ଚାଉଳିଆଗଞ୍ଜ ଭଳି, ଏବଂ ଆମର ଆଲୋକ ସଜା ଠାରୁ ମୂର୍ତ୍ତି ମଧ୍ୟ ଆମର ସୁନ୍ଦର, ଆମର ଆଲୋକ ରାଶିକୁ ନେଇକି, ଆମର ଯୁବକମାନଙ୍କୁ ନେଇକି, ଆମର ଯୋଉ ମସଗୁଲ ନାଚକୁ ନେଇକି ଆମେ ମଧ୍ୟ କଟକବାସୀଙ୍କୁ ଦେଖାଇ ଦେବାକୁ ଚାହୁଁଛୁ ଯେ କଟକର ପ୍ରତିଟି ମୂର୍ତ୍ତି ସୁନ୍ଦର, କଟକର ପ୍ରତିଟି ଶୋଭାଯାତ୍ରା ସୁନ୍ଦର, କଟକର ସମସ୍ତ ଯୁବକ ସଂଘଙ୍କ ଭିତରେ ନାଚିବାର ଯୋଉ ମସଗୁଲ ଆଗ୍ରହ ରହିଛି ଦେବୀଙ୍କ ଭସାଣ ଉତ୍ସବରେ, ସେମାନେ ତା ସେଇଟା ଦର୍ଶାଉଛନ୍ତି ଗୋଟିଏ ଗୋଟିଏ କରି। ଯୋଉ ପୂର୍ବାଞ୍ଚଳର ମେଢ ଗୁଡ଼ିକ ମୁଁ ଯେମିତି କହିଲି ଅବିନାଶ, ସକାଳ 9:00-10:00 ସେମାନେ ବାହାରିଥିଲେ, ଏବେ ଗୋଟିଏ ଗୋଟିଏ କରି ଗୌରୀଶଙ୍କର ପାର୍କ ଦେଇକି ସେମାନେ ଯାଉଛନ୍ତି। ଚାଉଳିଆଗଞ୍ଜ ମେଢ ଏଇ ବାଟ ଦେଇ ଅତିକ୍ରମ କଲା, ଏବେ ସେପଟେ ନୂଆବଜାର ମେଢ ଆମ ସମ୍ମୁଖରେ ଅଛି, ଏବଂ ତା ପଛକୁ ପଛକୁ ବିଦ୍ୟାଧରପୁର ଅଞ୍ଚଳର ମେଢ ଅଛି। ଏବଂ ଗୋଟିଏ ବଡ଼ କଥା ହେଉଛି, ଏବେ ବକ୍ସି ବଜାର ରାସ୍ତା ଦେଇକି ଶେଖ ବଜାର ମେଢ ପ୍ରବେଶ କରୁଛି, ଏବଂ ସେମାନଙ୍କର ରାଣୀହାଟ ମେଢ ପ୍ରବେଶ କରୁଛି, ଯୋଉଗୁଡ଼ିକ କଟକ ସହରର ମେଢ, ଯୋଉଗୁଡ଼ିକ ଅତି ସୁନ୍ଦର ମେଢ, ଯୋଉଗୁଡ଼ିକ ବଡ଼ ଚାନ୍ଦି ମେଢ, ସେମାନେ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କୁ ସୁଯୋଗ ମିଳିବ ବକ୍ସି ବଜାରରୁ ଗୌରୀଶଙ୍କର ପାର୍କ ଦେଇକି ଅତିକ୍ରମ କରିବେ, ଯୋଉଠି ସବୁ ଲୋକ ହଜାର ହଜାର ସଂଖ୍ୟାରେ ସକାଳୁ ବସିକି ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କର ମେଢ଼କୁ ଦେଖିବା ପାଇଁ। କାରଣ ଯେତେ ବାଟ ବୁଲିକି ଆସିଲେ ବି କଟକରେ ଗୌରୀଶଙ୍କର ପାର୍କ ଦେଇ ବକ୍ସି ବଜାର ପାର୍କ ଦେଇ ସେବାଟେ ଗଲାବେଳେ ଯୋଉ ଲୋକମାନେ ଏକାଠି ହୋଇ ସେମାନଙ୍କୁ ଦେଖନ୍ତି, ତାଙ୍କର ମୂର୍ତ୍ତିକୁ ତାରିଫ କରନ୍ତି, ତାଙ୍କର ଶୋଭାଯାତ୍ରାକୁ ପସନ୍ଦ କରନ୍ତି ଏବଂ ଦେଖିକି ଖୁସି ହୁଅନ୍ତି ସେ ସ୍ଥାନଗୁଡ଼ିକ ସେମାନେ କେତେବେଳେ ଅତିକ୍ରମ କରିବେ। ତେଣୁ ନିଶ୍ଚିତ ଭାବରେ ଅବିନାଶ, ରାତି ଯେତିକି ଯେତିକି ଗଡ଼ୁଛି ଭସାଣ ସେତିକି ସେତିକି ଆହୁରି ମସଗୁଲ ହେଉଛି, ଏବଂ ଉପସ୍ଥିତ ଦର୍ଶକମାନେ ମଧ୍ୟ ଏହି ଶୋଭାଯାତ୍ରାକୁ ଦେଖିବା ପାଇଁ ସମୟ ଯେତିକି ଆଗକୁ ବଢୁଛି, ରାତି ଯେତିକି ଆଗକୁ ବଢୁଛି, ଭକ୍ତଙ୍କର ଭିଡ଼ ମଧ୍ୟ ସେତିକି ବଢୁଛି, ଉତ୍ସୁକତା ବଢୁଛି, ତା ଭିତରେ ଦୁଃଖ ମଧ୍ୟ ବଢୁଛି ମାଙ୍କୁ ମେଲାଣି ଦେବା ପାଇଁ। ଏଥି ଭାବରେ କୁହାଯାଏ ଅଜୟ ଯେ କଟକରେ ଗୋଟେ ପ୍ରକାରର ଅଘୋଷିତ ପ୍ରତିଯୋଗିତା ଚାଲେ, ସେ ପ୍ରତିଯୋଗିତାର କଥା ମାଙ୍କ ମୂର୍ତ୍ତିକୁ ନେଇ ହୁଏ, କିମ୍ବା ମାଙ୍କର କିଭଳି ଭାବରେ ଚାନ୍ଦି ଲଗାଯାଇପାରିବ ତାଙ୍କ ମୂର୍ତ୍ତିରେ, ଏବଂ ମାଙ୍କ ମସ୍ତକରେ କିଭଳି ଭାବରେ ସୁନାର ଅଳଙ୍କାର ଆଭୂଷିତ କରାଯାଇପାରିବ, ଏହାକୁ ନେଇ ମଧ୍ୟ ପ୍ରତିଯୋଗିତା ହୁଏ। ଏବଂ ମେଲାଣି ଦେବାର କଥା ଯେତେବେଳେ ଆସେ, ଯାହା ଆପଣ କହୁଥିଲେ ଯେ କୋଉ ସାହିରୁ କେତେ ଯୁବକ ସାମିଲ ହୋଇପାରିବେ, କୋଉ ସାହିର କେତେ ଭେଣ୍ଡା ଯୁବକମାନେ ମଧ୍ୟ ସାମିଲ ହୋଇପାରିବେ, ଏବଂ କିଏ କେତେ ନୃତ୍ୟ ପରିବେଷଣ କରିପାରିବ, ସେ ଦୁଲୁଦୁଲିର କଥା କୁହନ୍ତୁ, ବାଜାର କଥା କୁହନ୍ତୁ, ବାଣର କଥା କୁହନ୍ତୁ, ରୋଷଣୀର କଥା କୁହନ୍ତୁ, ସବୁକୁ ନେଇ ଏକ ଅଘୋଷିତ ପ୍ରତିଯୋଗିତା ଥାଏ। କିନ୍ତୁ ସେହି ପ୍ରତିଯୋଗିତା ଭିତରେ ଭାଇଚାରାର କଥା ସାମ୍ନାକୁ ଆସେ, ସେହି ପ୍ରତିଯୋଗିତା ଭିତରେ ସର୍ବଧର୍ମ ସମନ୍ୱୟର କଥା ସାମ୍ନାକୁ ଆସେ। ସେଠି ହିନ୍ଦୁ ମୁସଲମାନର କଥା ନାହିଁ, ରାଜନୈତିକ ଦଳର କଥା ନାହିଁ, ସମସ୍ତେ ମିଶି ଦଶହରାର ପର୍ବକୁ, ସମସ୍ତେ ମିଶି ଭସାଣିର ପର୍ବକୁ ଉତ୍ସବର ସହିତ ମନେଇଥାନ୍ତି। ବୋଧହୁଏ ଆଜିର କଥା, ଯୋଉ ଭଗବାନ ଯୋଉ କଥା ବି କହିଥିଲେ ଯେ କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ, ବୋଧହୁଏ ମା ଆଜି ତାର ଅଭିନୟ ସାରି
ସେଇ କାଳର ଅଧୀନରେ ସେଇ ଦଶ ଦିନର ଯାତ୍ରା, ସେଇ ପାଞ୍ଚ ଦିନର ଯାତ୍ରା ପରେ ପୁଣି ସେ ଆଜି ବିଦା ନେଉଛି। କିଏ ଦେବୀଗଡ଼ା ଘାଟକୁ ଯାଉଛି, କିଏ ଦୟାନଦୀର କଥାକୁ ଯାଉଛି ଏବଂ କୁଆ ଖାଇକି ଯାଉଛି। ବୋଧହୁଏ ସମସ୍ତଙ୍କୁ ଏଇ ମେସେଜ୍ ରହିଛି, ସମସ୍ତଙ୍କୁ ଏଇ ରହିଛି ଯେ ସମସ୍ତେ ନିଜ ନିଜର ଅଭିନୟ ସାରିବେ। ମା ଆଜି ମଧ୍ୟ ତାର ଅଭିନୟ ସାରିଛି, ସେଇ ପାଞ୍ଚ ଦିନର ପୂଜା ପାଇଛି, ସେଇ ଦଶହରାର କାର୍ଯ୍ୟକ୍ରମ ଦେଖିଛି, ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିଛି, ଭକ୍ତଙ୍କର ପୂଜା ଦେଖିଛି, ଭକ୍ତଙ୍କର ହାତଯୋଡ଼ ମସ୍ତକକୁ ଦେଖିଛି, ଭକ୍ତଙ୍କର ଶ୍ରଦ୍ଧାକୁ ଦେଖିଛି, ସ୍ନେହକୁ ଦେଖିଛି, ମା ପ୍ରତି ଥିବା ଭଲ ପାଇବାକୁ ଦେଖିଛି ଏବଂ ତାର ପୂଜାକୁ ମଧ୍ୟ ଦେଖିଛି, ତାର ନୈବେଦ୍ୟକୁ ଦେଖିଛି, ତାର ପ୍ରୀତିକୁ ମଧ୍ୟ ଦେଖିଛି। ଏବଂ ପୁଣି ଥରେ ମା ଆଜି ବିଦାୟ ନେଉଛି ଭକ୍ତମାନଙ୍କ ଗହଣରୁ। ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିପାରୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବରେ ମା ବିଦା ନେଉଛି ସମସ୍ତଙ୍କ ନିକଟରୁ। ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବିସର୍ଜିତ ହେବା ପାଇଁ ଯାଉଛନ୍ତି ଗନ୍ତବ୍ୟ ସ୍ଥଳକୁ ଏବଂ ସକାଳ ପହରୁ ଆରମ୍ଭ ହୋଇଯାଇଛି ଶୋଭାଯାତ୍ରା। ଗତକାଲି ରାତିରୁ ମଧ୍ୟ ଶୋଭାଯାତ୍ରା ଆରମ୍ଭ ହୋଇ କେତେକ ମୂର୍ତ୍ତି ବିସର୍ଜନ ହୋଇସାରିଲାଣି ଏବଂ ଯାହା ଜୟ ପୂର୍ବରୁ ମୋତେ ସୂଚନା ଦେଉଥିଲେ ଯେ 53 ମୂର୍ତ୍ତି ଏହା ଭିତରେ ବିସର୍ଜିତ ହୋଇସାରିଲାଣି ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଶୋଭାଯାତ୍ରା ମାଧ୍ୟମରେ, ଗୋଟିଏ ପରେ ଗୋଟିଏ ପୂଜା କମିଟି ଶୋଭାଯାତ୍ରା ମାଧ୍ୟମରେ ଆଗକୁ ବଢ଼ୁଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି। ଯାଦେବୀ ସର୍ବଭୂତେ ସୁଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମଃ ନମଃ। ସେ ହେଉଛି ମା, କେତେବେଳେ ଶକ୍ତି, କେତେବେଳେ ଜାୟା, କେତେବେଳେ ଭଗ୍ନୀ, ଅନେକ ରୂପରେ ମା ଆସେ, ଅନେକ ରୂପରେ ନାରୀଟିଏ ଆସେ ଏବଂ ମା ଆଜି ଧରାପୃଷ୍ଠକୁ ଆସିଥିଲା ଏବଂ ଆଜି ବିଦା ନେଉଛି, ଭକ୍ତମାନେ ତାକୁ ମେଲାଡ଼ି ଦେଉଛନ୍ତି। କଟକ ଭୁବନେଶ୍ୱର ଦୈତ୍ୟନଗରୀରୁ ଆମେ ଲଗାତାର ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଙ୍କୁ ବିଦା ଦେଉଛନ୍ତି। କିଏ ଅଶ୍ରୁଳ ନୟନରେ ବିଦାୟ ଦେଉଛି, କିଏ ମନ ଭିତରେ ଅଭିମାନ ରଖିଛି ଯେ ମା ତୁ କାହିଁକି ଅଳ୍ପ ଦିନ ପାଇଁ ଆସିଲୁ, ପୁଣି ଥରେ ମୋ ପାଖରୁ ବିଦାୟ ନେଇ ଯାଉଛୁ। ଏ ଭିତରେ ଭକ୍ତଟି ମାଙ୍କୁ ଯାହା ହେଲେ ବି ବିଦା ଦେଉଛି, କାହିଁକି ନା ମାର ସମୟ ସରିଯାଇଛି, ମାକୁ ବିଦାୟ ଦେବାକୁ ପଡ଼ିବ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମା ଆସିବ। ଏମିତି ଏକ କଥାର କଥା ନେଇ ଆସିବ ଯେ ଏମିତି ଏକ ପରମ୍ପରା ନେଇ ଆସିବ, ଏମିତି ଏକ ସଂସ୍କୃତିର କଥା ନେଇ ଆସିବ, ଏମିତି ଏକ ମନୋରଞ୍ଜନର କଥା ନେଇ ଆସିବ, ଏମିତି ଏକ ବଡ଼ ତୋରଣ ଆଣିବ, ଏମିତି ଏକ ମୂର୍ତ୍ତି ଆଣିବ, ଏମିତି ଏକ ଚାନ୍ଦି ମେଢ଼ର କଥା ଆଣିବ ଏବଂ ତା ଭିତରେ ସଂସ୍କୃତିର କଥା ଥିବ, ପରମ୍ପରାର କଥା ଥିବ, ହଜାରେ ବର୍ଷର ସହର ସେଠି ସଂସ୍କୃତିର କଥା କହୁଥିବ, ପରମ୍ପରାର କଥା କହୁଥିବ, ଭାଇଚାରାର କଥା କହୁଥିବ ଏବଂ ସମସ୍ତେ ସର୍ବଧର୍ମ ସମନ୍ୱୟ ଭିତରେ ଏ କାର୍ଯ୍ୟକ୍ରମକୁ, ଏ ଦଶହରାର ପର୍ବକୁ ପାଳନ କରୁଥିବେ। ସମସ୍ତେ ମାଙ୍କୁ ଗୋଟିଏ ଧାଡ଼ିରେ ଶୃଙ୍ଖଳିତ ଭାବରେ ମେଲାଣି ଦେଉଥିବେ। କିଏ ଦେବୀଗଡ଼ା ଘାଟର କଥା କୁହନ୍ତୁ, ଦୟାନଦୀର କଥା କୁହନ୍ତୁ, କୁଆଖାଇର କଥା କୁହନ୍ତୁ। ତିନିଟି ଚିତ୍ର ଦେଖାଉଛୁ ଯେ କଟକରେ କିଭଳି ଭାବରେ ଗୌରୀ ଶଙ୍କର ପାର୍କ ନିକଟରେ, ଯାହା ଚିତ୍ର ଆମକୁ ପୂର୍ବରୁ ଆମର ପ୍ରତିନିଧି ଅଜୟ ଦାସ ଦେଖାଉଥିଲେ ଯେ ନୂଆ ବଜାର ପୂଜା କମିଟିର ମେଢ଼ ସେଠାରେ ଠିଆ ହୋଇଛନ୍ତି ଏବଂ ସମସ୍ତେ ଯାହା କଟକର ସାହି ଗଳି ବୁଲି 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 ଆସିଛନ୍ତି, ସେଇଠି ଗୋଟେ ଜାଗାରେ ଏକତ୍ରିତ ହୋଇ ପୁଣି ଥରେ ଯାଉଛନ୍ତି ଦେବୀଗଡ଼ା ଘାଟକୁ। ଲୋକମାନେ ଯାହା କହୁଥିଲେ ସୋରିଷ ପକାଇବାକୁ ଜାଗା ନାହିଁ, ସେହିଭଳି ଭାବରେ ଅସମ୍ଭବ ଭିଡ଼ ହୋଇଛି। ଯଦି ପୁରୀ ରଥଯାତ୍ରାର କଥା କହିବା, ସେ ଭିଡ଼ଠୁ କୌଣସି ଗୁଣରେ କମ୍ ନୁହେଁ, କାହିଁକି ନା ଦଶହରା ହେଉଛି କଟକ ପ୍ରସିଦ୍ଧ, କଟକ ହେଉଛି ଦଶହରା ପାଇଁ ପ୍ରସିଦ୍ଧ। ଦେବୀଗଡ଼ାର କଥା ଦେଖନ୍ତୁ, କ୍ୟାମେରା ସମ୍ମୁଖରେ ଭକ୍ତମାନେ ଭାବବିହଳିତ ହୋଇ ହାତ ହଲାଉଛନ୍ତି ଏବଂ ନିଶ୍ଚିତ ଭାବରେ ମାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି, କାହିଁକି ନା ମା ପୁଣି ଥରେ ବିଦାୟ ନେବ ଏବଂ ଆର ବର୍ଷକୁ ଆସିବ। ଏ କଥା ଭକ୍ତମାନଙ୍କ ମନ ଭିତରେ ରହିଛି, କାହିଁକି ନା ସେମାନେ ଜାଣିଛନ୍ତି ପ୍ରତିବର୍ଷ ମା ଆସିବ, ତାଙ୍କୁ ଏମିତି ଅଭୟ ଆଶ୍ରୟ ଦେବ, ତାଙ୍କୁ ଏମିତି ଆଶୀର୍ବାଦ ପ୍ରଦାନ କରିବ, ପୁଣି ଥରେ ମା ବିଦାୟ ନେବ, ପୁଣି ଥରେ ଗୋଟିଏ ବର୍ଷକୁ ଆସିବ, ପୁଣି ଥରେ ଏହା ଭିତରେ ଗୋଟିଏ ବର୍ଷର ବ୍ୟବଧାନ ଭିତରେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି, ଗାଡ଼ିରେ ସୁସଜ୍ଜିତ ହୋଇଛି ମାଙ୍କର ପ୍ରତିମା, ମାଙ୍କର ତୋରଣ ଏବଂ ଏହାରି ଭିତରେ ଆଗକୁ ଆଗକୁ ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ମାଙ୍କର ପ୍ରତିମା। ସମସ୍ତେ ମାଙ୍କୁ ଦେବୀଗଡ଼ା ଘାଟରେ ବିସର୍ଜନ କରିବେ, ସେଠି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି, ପରିବେଶ ପ୍ରଦୂଷଣର କଥା ମଧ୍ୟ ରହିଛି, ଜଳ ପ୍ରଦୂଷଣର କଥା ରହିଛି, ତେଣୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ଭାଇମାନେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ବାଟ କଢ଼େଇ ନେଉଛନ୍ତି ଏବଂ ପୂଜାକୁ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ ଲାଗି ପଡ଼ିଛନ୍ତି ଏବଂ ପୋଲିସ ଡିଜି ମଧ୍ୟ ଏ ସମ୍ପର୍କରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆଗକୁ କରିଥିଲେ। ଭୁବନେଶ୍ୱରରୁ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ଭୁବନେଶ୍ୱରରେ କିଭଳି ଭାବରେ ଭାଇମାନେ ଭଉଣୀମାନେ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି, ସମସ୍ତେ ମାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି। ଶେଷ ମୁହୂର୍ତ୍ତରେ ଭାବବିହଳିତ ହୋଇଛନ୍ତି ଭକ୍ତ ଏବଂ ଶେଷ ମୁହୂର୍ତ୍ତରେ ମାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଏ ପରମ୍ପରାର କଥା ଏବଂ ଏ ଭାଇଚାରାର କଥାକୁ ସମାପନ କରୁଛନ୍ତି। ଗୌରୀଶଙ୍କର ପାର୍କ ନିକଟକୁ ଯିବି, ଅଜୟ ଦାସ ଚମତ୍କାର ବର୍ଣ୍ଣନା ରଖୁଛନ୍ତି ଆମ ଆଗରେ। ଅଜୟ, ନୂଆ ବଜାର ପୂଜା କମିଟିର ମେଢ଼ ଆମକୁ ଦେଖାଇଥିଲେ ଏହି କ୍ରମରେ, ତ ବର୍ତ୍ତମାନ କୋଉ ମେଢ଼ ଆପଣଙ୍କ ସମ୍ମୁଖରେ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଏହି ବିଦାୟର ପର୍ବକୁ ପାଳନ କରୁଛନ୍ତି? ଦେଖନ୍ତୁ ଅବିନାଶ, ବିରତି ଭିତରେ ନୂଆବଜାର ମେଢ଼ ଏଠୁ ପାସ୍ କରିଗଲା ପରେ ଏବେ ଶେଖ ବଜାରର ମେଢ଼ ଆସି ପହଞ୍ଚିଛି ଏବଂ ଶେଖ ବଜାର ମେଢ଼ ଆମ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ଅଛି।
ଶେଖ ବଜାର ମେଢ଼ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କର ଚାନ୍ଦି ମେଢ଼ ହେଉଛି ଦ୍ୱିତୀୟ ଚାନ୍ଦି ମେଢ଼ କଟକରେ ଏବଂ ସେମାନେ ମଧ୍ୟ ସୁନ୍ଦର ଚାନ୍ଦି ମେଢ଼ କରିଛନ୍ତି। ସେମାନଙ୍କର ସୁନା ମୁକୁଟ ତାଙ୍କର ପୂଜା ମଣ୍ଡପରେ ଶୋଭା ପାଏ, କିନ୍ତୁ ଶୋଭାଯାତ୍ରାରେ ସେମାନେ ସୁନା ମୁକୁଟ ଆଣନ୍ତି ନାହିଁ। ସେମାନେ ମଧ୍ୟ ସେଭଳି ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କୁ ନେଇକି ଆସିଛନ୍ତି। ସେମାନେ ଶୋଭାଯାତ୍ରା ଲମ୍ବା ଶୋଭାଯାତ୍ରା ଆଣିଛନ୍ତି। ଗୋଟିଏ ଗୋଟିଏ କରି ଚାଉଳିଆଗଞ୍ଜ କଥା କୁହନ୍ତୁ, ବିଦ୍ୟାଧରପୁର କଥା କୁହନ୍ତୁ, ନୂଆବଜାର କଥା କୁହନ୍ତୁ, ଶେଖ ବଜାର କଥା କୁହନ୍ତୁ, ସମସ୍ତଙ୍କର ଲମ୍ବା ଶୋଭାଯାତ୍ରା ଆମେ ଦେଖୁଛୁ। ସମସ୍ତେ ଖୁସିରେ ଯାଉଛନ୍ତି, ନାଚି ନାଚି ଯାଉଛନ୍ତି। ବାକି ଯେଉଁ ପ୍ରସଙ୍ଗ ଆପଣ କହୁଥିଲେ ଯେ ଏ ପ୍ରତିଯୋଗିତା ମଣ୍ଡପ ମଣ୍ଡପ ଭିତରେ, ଠାକୁର ଠାକୁର ଭିତରେ, ମୁଖା ମୁଖା ଭିତରେ, ସୁନା ମୁକୁଟ ଚାନ୍ଦି ମୁକୁଟ ଭିତରେ, କିନ୍ତୁ ସତ କହିଲେ ଅବିନାଶ କୌଣସି ପ୍ରକାର ପ୍ରତିଯୋଗିତା ଭକ୍ତଙ୍କ ଭିତରେ ହେଇପାରିବ ନାହିଁ। କାହିଁକିନା ସେ ଭକ୍ତ ଜାଣିଛି ମା ସମସ୍ତଙ୍କ ପାଇଁ ସମାନ। ମାଆର ମୁଖାକୁ ଯେତେ ପରଶିଲେ, ଯେତେ ସୁନ୍ଦର ରୂପ ଦେବାକୁ ଚେଷ୍ଟା କଲେ ସେ ଶେଖ ବଜାର ମଣ୍ଡପରେ ଭଲ ଲାଗିବ, ଚାଉଳିଆଗଞ୍ଜ ମଣ୍ଡପରେ ଭଲ ଲାଗିବନି, ସେମିତି କିଛି ନାହିଁ। ଖାଲି ଦେଖିବାର କଥା, ମାଆଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ କେଉଁ ଅଞ୍ଚଳରୁ ଆସୁଛନ୍ତି, କଟକ ବାହାରୁ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ସମସ୍ତେ ମାଆକୁ ଦେଖୁଛନ୍ତି। କିନ୍ତୁ ଆଖିରେ ଦେଖିଲା ବେଳେ ସିନା ତାକୁ ଲାଗୁଛି ସୁନା ମୁକୁଟ ଏବଂ ଚାନ୍ଦି ମେଢ଼, କିନ୍ତୁ ଜରି ମେଢ଼ରେ ବି ମାଆ କମ୍ ଶୋଭା ପାଉନାହାନ୍ତି। ମାଆର ଆଶିଷ ତାର ଲକ୍ଷ୍ୟ, କେମିତି ମାଆ ସେଇ ଆଖି ଭିତରୁ, ସେଇ ଜରି ମେଢ଼ ଭିତରୁ, ସେଇ ଚାନ୍ଦି ମେଢ଼ ଭିତରୁ ତାର ଛୁଆକୁ ହଉ, ତାର ପରିବାରକୁ ହଉ, ତାକୁ ଟିକେ ଆଶୀର୍ବାଦ ଦେବ ଯେ ସେ ଭଲରେ ଥାଉ। ମାଆକୁ ଦେଖିବାକୁ ଏ ବର୍ଷ ଆସିଛି, ଯେମିତି ଆର ବର୍ଷ ମଧ୍ୟ ଆସୁ। କଥା ଛଳରେ ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଆର ବର୍ଷକୁ ହୁଏତ ଆମେ ବଞ୍ଚିନଥିବୁ, ଆର ବର୍ଷ ହୁଏତ ପୂଜା ଆମେ ଦେଖିପାରିବୁ ନାହିଁ। ସତ କହିଲେ ଏଇଭଳି ଗୋଟିଏ ଗୋଟିଏ କରି ବର୍ଷ ଗଡ଼ି ଯାଉଛି। ମାଆଙ୍କର ଆଶୀର୍ବାଦ କାରଣରୁ କଟକର ଦୁର୍ଗା ପୂଜା ବର୍ଷକୁ ବର୍ଷ ଆହୁରି ରିଦ୍ଧିମନ୍ତ ହେଉଛି, ଆହୁରି ସୁନ୍ଦର ହେଉଛି, ଆହୁରି ଆକର୍ଷଣୀୟ ହେଉଛି। ଭିଡ଼ ମଧ୍ୟ ଯେତିକି ଥିଲା ପୂର୍ବରୁ ଭିଡ଼ ଆହୁରି ବଢ଼ୁଛି। ପିଲା ଛୁଆଙ୍କୁ ନେଇକି ଯେମିତି ଆସୁଥିଲେ ଲୋକମାନେ ସେମିତି ଆସୁଛନ୍ତି, ସୁନ୍ଦର ଭାବରେ ମେଢ଼ ଦେଖୁଛନ୍ତି, ଠାକୁର ଦେଖୁଛନ୍ତି, ବୁଲାବୁଲି କରୁଛନ୍ତି, ଖାଉଛନ୍ତି। ମାଆ ଗଲାବେଳେ ନିଶ୍ଚିତ ଭାବରେ ମନରେ ଦୁଃଖ, କିନ୍ତୁ ଆଖିରେ ସେମାନଙ୍କର ଖୁସି। ସେପଟେ ସେମାନେ ଚିନ୍ତା କରୁଛନ୍ତି, ମାଆ ଯାଉଛି, ମାଆ ଯିବା ପାଇଁ ଆହୁରି ଚାରି ଘଣ୍ଟା ବାକି ଅଛି, କାହିଁକି ଏତିକିବେଳୁ ସେ ଦୁଃଖ କରିବ, ମଜା ନବ ମାଆଙ୍କର ବିଦାୟ ରଜନୀ। ନିଶ୍ଚିତ ଭାବରେ ଏତିକିବେଳୁ ଦୁଃଖ କରିବାର କଥା କିଛି ନାହିଁ ଅଜୟ, ଯେ ମାଆ ଯିବା ପାଇଁ ଆହୁରି ଚାରି ଘଣ୍ଟାର ସମୟ ଅଛି, ରାତି ବାରଟା ପର୍ଯ୍ୟନ୍ତ ମଧ୍ୟ ସମୟ ସ୍ଥିର ହୋଇଛି, ତାହା ଭିତରେ ମାଆଙ୍କୁ ବିସର୍ଜନ କରାଯିବ ଏବଂ ମାଆଙ୍କୁ ମେଲାଣି ଦିଆଯିବ। ନିଶ୍ଚିତ ଭାବରେ ଯେ ଅଜୟ କୁହାଯାଇ ପାରିବ ଯେ ମା ସମସ୍ତଙ୍କ ପାଇଁ ମା, ସେ ଧନୀ ପାଇଁ ମା, ଗରିବ ପାଇଁ ମା, ଗରିବ ଯଦି ତା ମାଆକୁ କିଛି ଦେଇପାରୁନି ସେ ମା ବି କେବେ ମନ ଦୁଃଖ କରେନି ଯେ ମୋ ପୁଅଟି କାହିଁକି ଦେଇପାରୁନି, କିମ୍ବା ଅନ୍ଧ ବି କେବେ ମନ ଦୁଃଖ କରେନି ଯେ ମୋ ମାଆକୁ କିଛି ଦେଇପାରିଲିନି, କିମ୍ବା ଧନୀ ଯେତେ ଦେଲେ ବି ତା ମା ବି ତା ପାଇଁ ମା। ନିଶ୍ଚିତ ଭାବରେ ଅଜୟ ଆପଣଙ୍କ ପାଖକୁ ଫେରିବି, ମାର କଥା ସମ୍ପର୍କରେ ଅଧିକ ଆଲୋଚନା କରିବି। ଟିକେ ଜୟଙ୍କ ନିକଟକୁ ଯିବାକୁ ଚାହିଁବି, ଦେବୀଗଡ଼ା ଘାଟରୁ ଅଧିକ ଚିତ୍ର ମଧ୍ୟ ଦେଖୁଛନ୍ତି। ଜୟ କିଭଳି ଦେଖୁଛନ୍ତି ବର୍ତ୍ତମାନ, ଗୋଟିଏ କଥା ଏହି ପ୍ରସଙ୍ଗରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଅନେକ ଜାଗାରେ ମାଙ୍କର ପ୍ରତିମାକୁ ଆମେ ଦେଖୁଛନ୍ତି, ଅନେକ ଜାଗାରେ ହର ପାର୍ବତୀଙ୍କର କଥା ଦେଖୁଛନ୍ତି, ଏ ପରମ୍ପରା ଟିକେ କ'ଣ ଆମକୁ କହିବେ? ନିହାତି ଭାବରେ ଅବିନାଶ, ବର୍ତ୍ତମାନ ଭସାଣର ଦୃଶ୍ୟ ଦେଖାଇବା ସହିତ ସେ ସମ୍ପର୍କରେ ମୁଁ ମଧ୍ୟ ସୂଚନା ଦେବାକୁ ଚାହିଁବି। ବିଭିନ୍ନ ଭିନ୍ନ ଭିନ୍ନ ପୂଜା ମଣ୍ଡପର ଭିନ୍ନ ଭିନ୍ନ ପୂଜାର ପରମ୍ପରା ରହିଛି, ରୀତିନୀତି ମଧ୍ୟ ରହିଛି। ତ ଆମେ ଯଦି କଟକ ସହରର ଦଶହରାର ଇତିହାସ ସମ୍ପର୍କରେ କହିବା, ୟାର ପରମ୍ପରା ସମ୍ପର୍କରେ କହିବା, ବହୁତ ପୁରୁଣା ଏହି ପରମ୍ପରା ଏବଂ ପୂର୍ବରୁ ବିଭିନ୍ନ ସାଇ ଭିତରେ 52 বাজার 53 ଗଳିର ଏଇ ଯେଉଁ ସହର, ଏଠି ଏଠି ଶତାଧିକ ସାହି ରହିଛି ଏବଂ ୟା ଭିତରେ ଥିଲା ସବୁ ଚାଳ ଘର ଥିଲା, ଗାଁରେ କୋଠ ଘର ଥିଲା ଏବଂ ଚାଳ ଘରେ ସବୁ ମାଆଙ୍କର ପ୍ରତିମା ପୂଜା ପାଉଥିଲା, କେଉଁ କେଉଁ ଜାଗାରେ ମହାଦେବଙ୍କର ପ୍ରତିମା ପୂଜା ପାଉଥିଲା ଏବଂ ଏଭଳି କିମ୍ବଦନ୍ତୀ ମଧ୍ୟ ରହିଛି, ଯେମିତି ଦେଉଳ ସାହି ଗୋଟିଏ ଅଞ୍ଚଳ, ସେଠି ହନୁମାନ ପୂଜା ପାଉଥିଲେ, ତାଙ୍କର ଯେଉଁ ଛକ ରହିଛି ସେଠି, ଏବଂ ଦୁର୍ଗା ଦଶହରା ସମୟରେ ସେଠି ହନୁମାନଙ୍କର ମୂର୍ତ୍ତିକୁ ସେମାନେ ନେଇ ଯାଉଥିଲେ ବିସର୍ଜନ କରିବା ପାଇଁ। ତ ମହାଦେବ ଯେଉଁ କରାଯାଏ ବିଭିନ୍ନ ପୂଜା ମଣ୍ଡପରେ, ଅନେକ ଜାଗାରେ ମହାଦେବ କରାଯାଏ, ଅନେକ ଜାଗାରେ ହର ପାର୍ବତୀ ପୂଜା ପାଇଥାନ୍ତି ଏବଂ ଅନେକ ଜାଗାରେ ପ୍ରାୟ ଅଧିକାଂଶ ଜାଗାରେ ମାଆ ଦଶପୂଜା ଦୁର୍ଗାଙ୍କର ପୂଜା କରାଯାଇଥାଏ ଏବଂ କାଳୀୟ ଦଳନ ପୂଜା ମଧ୍ୟ ଆପଣ ଦେଖିବାକୁ ପାଇବେ ପିଠାପୁରର ଯେଉଁ ପୂଜା ମଣ୍ଡପ ରହିଛି। ତ ଭିନ୍ନ ଭିନ୍ନ ନିଜ ନିଜ ସାହିର ରୀତିନୀତି ପରମ୍ପରା ଇତିହାସ ଅନୁଯାୟୀ ହର ପାର୍ବତୀ କୁହନ୍ତୁ, ମହାଦେବ କୁହନ୍ତୁ, କାଳିଆ ଦଳନ କୁହନ୍ତୁ, ଦଶପୂଜା ମା ଦୁର୍ଗା କୁହନ୍ତୁ, ଭିନ୍ନ ଭିନ୍ନ ମଣ୍ଡପରେ ଏସବୁ ଟିକେ ସାମାନ୍ୟ ଭିନ୍ନତା ମଧ୍ୟ ଦେଖିବାକୁ ମିଳେ। ତେବେ ଦଶପୂଜା ଦୁର୍ଗାଙ୍କର ସଂଖ୍ୟା ଅଧିକ ରହିଥାଏ କଟକର ମଣ୍ଡପ ଗୁଡ଼ିକରେ। ତେବେ ଆମେ ଯାହା ସାହିର ମୁରବୀମାନଙ୍କ ଠାରୁ ଯାହା ଆମେ ପଚାରି ବୁଝିଛୁ ଯେ କିଛି ବର୍ଷ ହର ପାର୍ବତୀ କରିବା ପରେ ତାପରେ ଅନେକ ଜାଗାରେ ମା ଦୁର୍ଗାଙ୍କର
ମୂର୍ତ୍ତି ପୂଜା ପାଇଥାଏ। ଆମେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଦଶପୂଜା ଦୁର୍ଗା କରୁଛନ୍ତି ସେମାନଙ୍କର ପୂର୍ବ ଇତିହାସ ସମ୍ପର୍କରେ ଯଦି କହିବା, ସେମାନଙ୍କର ପୂର୍ବରୁ ହର ପାର୍ବତୀ ବା ମହାଦେବ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁର୍ଗା ପୂଜା ପାଇଲେ। ତ ଏଇଭଳି ଭିନ୍ନତା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ସାମ୍ନାରେ ଟିକେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାମାନ୍ୟ ସମସ୍ୟା ପହଞ୍ଚିଛି, ଭିଡ଼କୁ ବିଦା କରୁଛି କମିଶନରେଟ୍ ପୁଲିସ। କୌଣସି ପ୍ରକାର ବିଶୃଙ୍ଖଳାର ଖବର ନିଶ୍ଚିତ ଭାବରେ ଡିସିପି ଉପସ୍ଥିତ ରହିଛନ୍ତି, ଅଖିଳେଶ୍ୱର ସିଂ ଉପସ୍ଥିତ ରହିଛନ୍ତି ସାମ୍ନାରେ, ସେ ଭିଜୁଆଲ୍ସ ଅଛି ଏବଂ କିଛି ଭିଡ଼ ଭିତରେ କିଛି ଅପ୍ରୀତିକର ପରିସ୍ଥିତି ନିହାତି ଭାବରେ ସୃଷ୍ଟି ହୋଇଛି ଏବଂ ସେଥିପାଇଁ କିଛି ଯୁବକମାନଙ୍କୁ କମିଶନରେଟ୍ ପୁଲିସ ତରଫରୁ ସେ ଜାଗା ଖାଲି କରାଯାଉଛି। ଲୋକମାନଙ୍କୁ ସୁବିଧାରେ ଯିବା ଆସିବା କରିବା ପାଇଁ ସେ ଭିଡ଼କୁ ଖାଲି କରୁଛନ୍ତି କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ। ତ ଏଇ ଯେଉଁ ଭସାଣୀ ଶୋଭାଯାତ୍ରାର କଥା, ହଜାର ହଜାର ଲୋକଙ୍କର ସମାଗମ ହୁଏ, ଭିଡ଼ ଭିତରେ ଏମିତି ଛୋଟ ମୋଟ ଘଟଣା ଦେଖିବାକୁ ମିଳେ, ନିଜ ନିଜର ମେଢ଼କୁ ନେଇ ଯିବା ପାଇଁ ସମସ୍ତଙ୍କର ଗୋଟେ ପ୍ରକାରର ତତ୍ପରତା ଥାଏ। କୌଣସି ଜାଗାରେ ଆବଶ୍ୟକତା ଠାରୁ ଅଧିକ ସମୟ ନିଶ୍ଚିତ ଭାବରେ ଜୟ କୁହାଯାଇ ପାରିବ ଯେ ସମସ୍ତଙ୍କ ତତ୍ପରତା ରହିଛି। ଖାଲି ଲୋକଙ୍କର କଥା ନୁହେଁ, ପୂଜା କମିଟିର କଥା ନୁହେଁ, ପୋଲିସ ଭାଇମାନେ ତତ୍ପରତା ପ୍ରଦର୍ଶନ କରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ିବା ପାଇଁ ସେମାନେ ସବୁବେଳେ ସଜାଗ ଅଛନ୍ତି ଏବଂ ସତର୍କ ମଧ୍ୟ ଅଛନ୍ତି। ଜୟ ଫେରିବେ ଆପଣଙ୍କ ନିକଟକୁ, ଟିକେ ମଳୟଙ୍କ ନିକଟକୁ ଯିବାକୁ ଚାହିଁବି। ମଳୟରଞ୍ଜନ ମହାନ୍ତି ଭୁବନେଶ୍ୱରରେ ଅଛନ୍ତି, ନାପଲ୍ଲୀ ପାଖରେ। ମଳୟ କଣ ଦେଖୁଛନ୍ତି, ମୋ ମା ଆଜି ବିଦାୟ ନେଉଛି, କିଭଳି ଭାବରେ ଭକ୍ତମାନେ ତାଙ୍କୁ ବିଦାୟ ଦେଉଛନ୍ତି, କଣ ପରିବେଶ ସେଠାକାର ରହିଛି, କେତେ ଭିଡ଼, କେତେ ଗହଳି, କଣ ଦେଖୁଛନ୍ତି ଚିତ୍ର? ବୋଧହୁଏ ମଳଙ୍କ ପାଖରେ ମୋ କଥା ପହଞ୍ଚି ପାରୁନାହିଁ, କିନ୍ତୁ ଚିତ୍ର ହେଉଛି ଯେ ଭୁବନେଶ୍ୱରରେ ପ୍ରସ୍ତୁତ ଅଛନ୍ତି ସମସ୍ତେ ଆମର ପ୍ରତିନିଧି ଏବଂ ଲଗାତାର ଚିତ୍ର ଦେଖାଉଛନ୍ତି। ଟିକେ ମଳଙ୍କ ନିକଟକୁ ପୁଣି ଯିବାକୁ ଚାହିଁବି। ମଳେ କଣ ଦେଖୁଛନ୍ତି, ମା ବିଦାୟ ନେଉଛନ୍ତି, ଭକ୍ତମାନେ, ପୁଅମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ବିଦାୟ ଦେଉଛନ୍ତି ମାଙ୍କୁ ଭୁବନେଶ୍ୱରରେ? ବର୍ତ୍ତମାନ ଆମ ଅଛୁ ଏଇ ଜାଗାରେ, ଦେଖନ୍ତୁ କିଭଳି ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ ଏବଂ ନାଚି ଗାଇକି ମାଙ୍କୁ ମେଲାଣି ଦେବା ପାଇଁ ସମସ୍ତେ ଯାଉଛନ୍ତି। ବିଭିନ୍ନ ପୂଜା କମିଟି ତରଫରୁ ଯେଉଁମାନେ ଆସିଛନ୍ତି ତାଙ୍କ ମାଙ୍କୁ ମେଲାଣି ଦେବା ପାଇଁ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ପିଲାମାନେ ସମସ୍ତେ ନାଚି ଗାଇ ଡିଜେର ତାଳେ ତାଳେ ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଗାଇକି ଯାଉଛନ୍ତି। ଆପଣ ଦେଖିବାକୁ ପାଇଁ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଡିଜେ ଏଭଳି ମାତ୍ରାରେ ବର୍ତ୍ତମାନ ପିଲାମାନେ ପାଗଳ ହୋଇଯାଇଛନ୍ତି, କାହିଁକି ନା ମାଙ୍କୁ ବିଦାୟ ଦେବାର ସମୟରେ ଯେଉଁ ଦୀର୍ଘ ଦିନ ଧରି ମା ରହିଥିଲେ ଏଇ ଜାଗାରେ, ତାଙ୍କୁ କେମିତି ବେଦାଣୀ ଦେବେ ସେଇଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି ଏଇ ଜାଗାରେ। ଏବଂ ତା ସହିତ ଦୁଇପଟରେ ଦେଖନ୍ତୁ ଯେଉଁମାନେ ସାଧାରଣ ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ମଧ୍ୟ ମାଙ୍କର ଯେଉଁ ଭାବବିହଳ ସମୟଟା, କାରଣ ମାଙ୍କୁ ବିଦାୟ ଦେବାର ସମୟଟା ଚାରି ଦିନ ଧରି ସେମାନେ ଦୁର୍ଗା ମଣ୍ଡପରେ ମାଙ୍କୁ ଦର୍ଶନ କରୁଥିଲେ। ଏବଂ ବର୍ତ୍ତମାନ ଦୁଇପଟରେ, ଏଇଟା ସିଆର୍ପି ଆଡ଼କୁ ରୋଡ଼ଟେ, ଆପଣ ଦେଖନ୍ତୁ ନୟାପଲ୍ଲୀରୁ ସିଆର୍ପି ଆଡ଼କୁ ଯେଉଁ ରୋଡ଼ଟେ ଅଛି, ସେଇ ରୋଡ଼ରେ ବର୍ତ୍ତମାନ 18 ମେଢ଼ ବର୍ତ୍ତମାନ ଯାଉଛି ଡିଜେର ତାଳେ ତାଳେ, ପାରମ୍ପରିକ ବାଦ୍ୟର ତାଳେ ତାଳେ। ଯେଉଁମାନେ ଅଛନ୍ତି ପୂଜା କମିଟିର ସଦସ୍ୟମାନେ, ସେମାନେ ମାଙ୍କୁ ମେଲାଣି ଦେବା ପାଇଁ ଭାବବିହଳ ଭକ୍ତମାନେ ବର୍ତ୍ତମାନ ନାଚୁଛନ୍ତି, ଗାଉଛନ୍ତି। ତା ସହିତ ଯେଉଁମାନେ ସାଇଡ଼ରେ ଆସିକି ଦର୍ଶନ ପାଇଁ ଅପେକ୍ଷା କରୁଥିଲେ ଦୀର୍ଘ ସମୟ ଧରି, ସେମାନେ ମଧ୍ୟ ମାଙ୍କୁ ମେଲାଣି ଦେଉଛନ୍ତି। ଦୁଇ ସାଇଡ଼ରେ ହଜାର ହଜାର ଲୋକଙ୍କର ସମାଗମ ଏଇ ଜାଗାରେ, ତେଣୁ ସାମଗ୍ରିକ ଭାବେ ଏକ ଭିନ୍ନ ଏକ ପରିବେଶ ବର୍ତ୍ତମାନ ଦେଖିବା। ଯେହେତୁ ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ବର୍ଷକୁ ଥରେ ଏ ସୁଯୋଗ ଆସେ, ସମସ୍ତେ ଏନ୍ଜୟ କରୁଛନ୍ତି ବିଭିନ୍ନ ବାଟରେ ଏବଂ ଦୁଇପଟର ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ପ୍ରକୃତରେ ଭିନ୍ନ ଏକ ପରିବେଶ ଯାହା ଦେଖୁଥିବେ ଆପଣ, ଭିନ୍ନ ଏକ ପରିବେଶ ବର୍ତ୍ତମାନ ଆପଣ ଦେଖନ୍ତୁ। ସିଧାସଳଖ ଭାବରେ ମେଢ଼ ମେଢ଼ ପଛରେ ଡିଜେ ପାରମ୍ପରିକ ନୃତ୍ୟ, ତା ସାଙ୍ଗରେ ବର୍ତ୍ତମାନ ପିଲାଙ୍କର ନାଚି ଗାଇ ପିଲାମାନେ ଏନ୍ଜୟ କରୁଛନ୍ତି। ବିଭିନ୍ନ ପ୍ରକାର ପୂଜା କମିଟି ଯେଉଁମାନେ ସବୁ ଅଛନ୍ତି, ସବୁ ଲୋକମାନେ ଏକାକାର ହୋଇଯାଇଛନ୍ତି, ଯୁବବର୍ଗଠୁ ଆରମ୍ଭ କରି ସମସ୍ତେ ଏକାକାର ହୋଇଯାଇଛନ୍ତି। ବର୍ଷକୁ ଏଭଳି ଏକ ସୁଯୋଗ ଆସୁଛି, ତେଣୁ ଏହି ସୁଯୋଗ ଛାଡ଼ିବାକୁ କେହି ବି ନାରାଜ, ତେଣୁ ପ୍ରାୟ ସମସ୍ତେ ସାମିଲ ହୋଇଛନ୍ତି ଏ ଜାଗାରେ। 18 ମେଢ଼ ଆପଣ ଯଦି କହିବେ, 8 ଆରମ୍ଭ କରି ଗଙ୍ଗନଗରଠୁ ଆରମ୍ଭ କରି ଆପଣଙ୍କର ଓୟୁଟି ଛକଠୁ ଆରମ୍ଭ କରି ଗଣ୍ଡମୁଣ୍ଡା, ଶ୍ୟାମପୁର, ମୌଜା, ସବୁ ମେଢ଼ ଏଇଠି ସାମିଲ ହୋଇଛନ୍ତି। ଏପଟ ସାଇଡ଼ରୁ ଯେତେ ମେଢ଼ ନୟାପଲ୍ଲୀ ଅଞ୍ଚଳର କିମ୍ବା ତା ଆଖପାଖର ଗଣ୍ଡମୁଣ୍ଡାଠୁ ଆରମ୍ଭ କରି ସବୁ ମେଢ଼ ସାମିଲ ହୋଇଛନ୍ତି। ତା ସହିତ ଲୋକମାନେ ମଧ୍ୟ ବେଶ ଉପଭୋଗ କରୁଛନ୍ତି ଏଭଳି ନୃତ୍ୟ ଗୀତକୁ ଏବଂ ମାଆକୁ ମେଲାଣି ଦେଉଛନ୍ତି। ତେଣୁ ସାମଗ୍ରିକ ଭାବେ ଦେଖନ୍ତୁ କିଭଳି ଏକ ଉତ୍ସବର ପରିବେଶ, ଉତ୍ସାହର ପରିବେଶ ଆପଣ ଦେଖନ୍ତୁ। ସମସ୍ତେ କେହି ବି ଏଭଳି ସୁଯୋଗ ଛାଡ଼ିବାକୁ ନାରାଜ।
ନିଶ୍ଚିତ ଭାବରେ ବଳ କୁହାଯାଇ ପାରେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକମାନଙ୍କର ଭିଡ଼ ଜମିଛି। ଲୋକମାନେ ଅପେକ୍ଷା କରିଛନ୍ତି ମାଙ୍କୁ ଶେଷ ଦର୍ଶନ କରିବା ପାଇଁ, କାହିଁକି ନା ମା ଆଜି ପରଠୁ ବିଦାୟ ନେଇଯିବ କାଲି ପର୍ଯ୍ୟନ୍ତ, କିମ୍ବା କାଲି ଆଉ ନଥିବ ରାଜଧାନୀରେ ଏଭଳି ଏକ ପରିବେଶ, କିମ୍ବା ପୂଜା ମଣ୍ଡପରେ ମା ନଥିବେ କି ସେ ତୋରଣ ନଥିବ ହୁଏତ, କିନ୍ତୁ ଆଜି ମାଙ୍କୁ ବିଦାୟ ଦେଉଛନ୍ତି। ଏବଂ ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଡିଜେର ତାଳେ ତାଳେ ହେଉ, ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ଏବଂ ଏ ବିଦାୟ ସମ୍ବର୍ଦ୍ଧନାର ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷିତ କରିଛି, ସମସ୍ତଙ୍କୁ ଟାଣି ଆଣିଛି ମାଙ୍କ ନିକଟକୁ, ଏବଂ ମାଙ୍କୁ ସମସ୍ତେ ବିଦାୟ ଦେଉଛନ୍ତି। ମୋର ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଏ ବର୍ଷ ପାଇଁ ଆଜି ସରିଯାଉଛି ଗଣପର୍ବ। ଏ ହେଉଛି ଗଣମାନଙ୍କର ପର୍ବ, ଏ ପର୍ବ ହେଉଛି ଗଣମାନଙ୍କର। ଏ ଗଣ ଅଛନ୍ତି, ଏ ପର୍ବ ମଧ୍ୟ ରହିଛି, କିନ୍ତୁ ଏଇ ବର୍ଷ ପାଇଁ ସରିଯାଇଛି। ପୁଣି ଥରେ ଆର ବର୍ଷକୁ ଏକତ୍ରିତ ହେବେ ଏଇ ଗଣ, ଏଇ ପର୍ବ, ସମସ୍ତେ ଏକତ୍ରିତ ହେବେ, ପୁଣି ଥରେ ମାଙ୍କର ଆରାଧନା ହେବ, ମାଙ୍କ ପାଇଁ ବନ୍ଦନା ହେବ, ମାଙ୍କୁ ପୂଜା କରିବେ। ମାଙ୍କର ପାଞ୍ଚ ଦିନର ଏ ଯାତ୍ରା ଚାଲିବ, ମାଙ୍କର ନବରାତ୍ରିର କଥା ମଧ୍ୟ ଚାଲିବ ପୀଠରେ, ଏବଂ ପୂଜାମଣ୍ଡପ ନିକଟରେ ମାଙ୍କୁ ପୂଜା କରାଯିବ। ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେବେ ପୀଠମାନଙ୍କରେ, ଏବଂ ପୂଜାମଣ୍ଡପରେ ତୋରଣ ସହିତ ସୁନ୍ଦର ଆକର୍ଷଣୀୟ ତୋରଣ କରାଯାଇ ମାଙ୍କୁ ପୂଜା କରାଯିବ। ଦୂତନଗରୀ ପୁଣି ଥରେ ଝଲସିବ, ଏବଂ ପୁଣି ଥରେ ମାଙ୍କୁ ଏଇ ମେଲାଣି ଦେବାର ପରମ୍ପରା ଆସିବ, ମାଙ୍କୁ ମେଲାଣି ଦେବାର ପର୍ବ ଆସିବ। ଏ ହେଉଛି ଭାଇଚାରାର କଥା, ଏ ହେଉଛି ସଂସ୍କୃତିର କଥା, ଏ ହେଉଛି ଇତିହାସର କଥା। କାହିଁକି ନା ଜୟ ଆମକୁ ଯାହା କହୁଥିଲେ, ଯାହା ମୁଁ ପଚାରୁଥିଲି ଯେ ହର ପାର୍ବତୀ କାହିଁକି ଗୋଟେ ଗୋଟେ ଜାଗାରେ, କାହିଁକି ଖାଲି ମା ଦୁର୍ଗା, ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଏ ହେଉଛି ଇତିହାସର କଥା, କେଉଁ ପୂର୍ବପୁରୁଷ, କେଉଁ ଅନାଦି କାଳରୁ ଏଭଳି ଏକ ପୂଜାର୍ଚ୍ଚନା କରାଯାଉଛି, ସାହି ଗଳିମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି। 52 ବଜାର 53 ଗଳିର କଥା ଆସୁଛି, ସମସ୍ତ ଗଳି, ସମସ୍ତ ସାହି, ସବୁଠିକାର ଇତିହାସର କଥା ରହିଛି, ସବୁଠି ମାଙ୍କର ଭିନ୍ନ ଭିନ୍ନ ବେଶର କଥା ରହିଛି। କେତେବେଳେ ମା ଏକା ଆସିଛି, କେତେବେଳେ ହରଙ୍କ ସହିତ ଆସିଛି, କେତେବେଳେ କାଳିଓ ଦଳନର କଥା ମଧ୍ୟ ଆସିଛି। ଭିନ୍ନ ଭିନ୍ନ ବେଶରେ ମାଙ୍କୁ ପୂଜା କରାଯାଇଛି, ଏବଂ ପୀଠମାନଙ୍କରେ ମଧ୍ୟ ମାଙ୍କୁ ନବରାତ୍ରି କାର୍ଯ୍ୟକ୍ରମରେ ପୂଜା କରାଯାଇଛି। ଦାଣ୍ଡିଆର ରାସ ମଧ୍ୟ ଦେଖିବାକୁ ମିଳିଛି, ଦାଣ୍ଡିଆରେ ସମସ୍ତେ ଉପଭୋଗ କରିଛନ୍ତି। ଏ ବର୍ଷ ପୁଣି ଥରେ ଦାଣ୍ଡିଆକୁ ଅପେକ୍ଷା କରିଛନ୍ତି ମନ, ସମସ୍ତେ ମନକୁ ଅପେକ୍ଷା ରହିଛି, ସମସ୍ତଙ୍କର ମନ ପୁଣି ଥରେ ପ୍ରଫୁଲ୍ଲିତ ହେବ। ଆର ବର୍ଷକୁ ପୁଣି ଥରେ ମା ଆସିବେ, ସମସ୍ତଙ୍କୁ ଏଭଳି ଏକ ପରିବେଶରେ ପୁଣି ଥରେ ମାଙ୍କୁ ବିଦାୟ ଦେବାକୁ ପଡ଼ିବ। ଏ ହେଉଛି କଟକର କଥା, ଏବଂ ଭୁବନେଶ୍ୱରର କଥା ମଧ୍ୟ ଦେଖୁଛନ୍ତି, ଏବଂ ଏ ସାର୍ବଜନୀନ ଦୁର୍ଗାପୂଜାର କଥା ସାରା ଓଡ଼ିଶାରେ ଦେଖାଯାଏ, କିନ୍ତୁ କଟକ ଏବଂ ଭୁବନେଶ୍ୱରକୁ ସମସ୍ତ ଲୋକଙ୍କର ସମାଗମ ହୋଇଥାଏ, ସମସ୍ତେ ଲୋକ ଛୁଟି ଆସନ୍ତି କଟକ ଏବଂ ଭୁବନେଶ୍ୱରକୁ। ଅଜୟ ଯେଉଁ କଥା କହୁଥିଲେ, କାହା ଭିତରେ କିନ୍ତୁ ପ୍ରତିଯୋଗିତା ନାହିଁ, କିନ୍ତୁ ମୁଁ ଯାହା କହୁଥିଲି ଯେ ଅଘୋଷିତ ପ୍ରତିଯୋଗିତା, ଏ ପ୍ରତିଯୋଗିତା କିଏ କାହାକୁ କହିବା ପାଇଁ କୁହେନି, କିଏ କିମ୍ବା କିଏ କାହାକୁ ଦେଖାଏ ନାହିଁ, କିନ୍ତୁ ସମସ୍ତଙ୍କ ଭିତରେ ଅଘୋଷିତ ପ୍ରତିଯୋଗିତା ଅଛି ମା ପାଇଁ, ମାଆକୁ କିଭଳି ଅଧିକ ଭାବରେ ସୁନ୍ଦର କରାଯିବ, ମାଆର ତୋରଣକୁ କିଭଳି ଭାବରେ ଆକର୍ଷଣୀୟ କରାଯିବ, ଏହା ଭିତରେ କିଭଳି ଏକ ସାମାଜିକ ସଚେତନତାର ବାର୍ତ୍ତା ଦିଆଯିବ, ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମର ବାର୍ତ୍ତା ଆଗକୁ ଆସିବ। ମାଆର ଚାନ୍ଦିର ମେଢ଼ର କଥା କୁହନ୍ତୁ, ସୁନାର ମୁକୁଟର କଥା କୁହନ୍ତୁ, କିଏ କେତେ ଓଜନର ସୁନା ମା ଦେହରେ ଖଞ୍ଜି ପାରୁଛି, ଏ କଥା ସାମ୍ନାକୁ ଆସେ, କାହିଁକି ନା ମା ହେଉଛି ସମସ୍ତଙ୍କ ପାଇଁ ମା, ସେ ଗରିବ ପାଇଁ ମା, ସେ ଧନୀ ପାଇଁ ମା, ସେ ମଧ୍ୟବିତ୍ତ ପାଇଁ ମା, ଏବଂ ସେ ମା ଅନ୍ଧ ପାଇଁ ମା, ସେ ମା ଲେଙ୍ଗଳା ପାଇଁ ମଧ୍ୟ ମା, ସେ ଗୋଟେ ଭଲ ଲୋକ ପାଇଁ ମଧ୍ୟ ମା। କିନ୍ତୁ ମା କେବେ ଚାହେଁନି ଯେ ପୁଅ ମତେ ଏମିତି ଭାବରେ ସଜା, କିମ୍ବା ପୁଅ ମତେ ଏଇଆ ଦରକାର ଏଇଆ ଦେ, କିନ୍ତୁ ପ୍ରକୃତରେ ସବୁ ମା ସମସ୍ତ ପୁଅଙ୍କର ଆଶୀର୍ବାଦ କାମନା କରନ୍ତି, ସବୁ ପୁଅଙ୍କର ମଙ୍ଗଳ କାମନା କରନ୍ତି, ତାଙ୍କର ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରନ୍ତି। ମା ଆସିଥିଲା ପୁରଠୁ ପଲ୍ଲୀ, ସବୁଠି ଉତ୍ସବ ମୁଖର ଥିଲା, ଏବଂ ସମସ୍ତଙ୍କୁ ମା ଶକ୍ତି ପ୍ରଦାନ କରିଛି, ସମସ୍ତଙ୍କୁ ମା ଆଶୀର୍ବାଦ ପ୍ରଦାନ କରିଛି। ଆଜି ମା ବିଦାୟ ନେଇଯାଉଛି, ଏବଂ କିନ୍ତୁ ପୁଣି ଥରେ ଗୋଟିଏ ବର୍ଷକୁ ଅପେକ୍ଷା ରହିଛି, ପୁଣି ଥରେ ମା ଆସିବ ଏବଂ ମାଙ୍କୁ ପୂଜା କରାଯିବ, ପୁଣି ଥରେ ମେଲାଣି ଦିଆଯିବ, ଏବଂ ଏ ଶକ୍ତି ମଧ୍ୟ ସମସ୍ତଙ୍କ ଦେହରେ ସଞ୍ଚରିତ ହୋଇଛି। ଏବଂ ଯଦି ରାଜ୍ୟର କଥା କହିବା, ଦେଶର କଥା କହିବା, ସବୁଠି ମାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି, ସବୁଠି ମାଙ୍କୁ ପୂଜା କରାଯାଇଛି, ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ ମାର ଶକ୍ତି ମିଳିଛି। ଆଜି ନିଜ ମାଟିରେ କଙ୍ଗାରୁ ବାହିନୀଠାରୁ ସିରିଜ୍ ଜିତିଛି, ଏବଂ ମ୍ୟାଚ୍କୁ ମଧ୍ୟ 7 ୱିକେଟ୍ରେ ଜିତି ନେଇଛି, ଏ ଖବର ମଧ୍ୟ ଏହା ଭିତରେ ଆସୁଛି। ଏବଂ ମା ଏହାପରେ ବିଦାୟ ନେଇଯାଉଛି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ତମାମ ଚିତ୍ର ଦେଖୁଥିଲେ ରାଜ୍ୟର ବିଭିନ୍ନ ଜାଗାରୁ, ଧନ୍ୟବାଦ ଦେବାକୁ ଚାହିଁ ମନୋରଞ୍ଜନ ମହାନ୍ତିଙ୍କୁ, ନୟାପଲ୍ଲୀରୁ ଚିତ୍ର ଦେଖୁଥିଲେ କିଭଳି ଭାବରେ ମାଙ୍କର ଭସାଣ ଶୋଭାଯାତ୍ରା ଚାଲିଛି। ଅଜୟ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଯେ କିଭଳି ଭାବରେ ଗୌରୀଶଙ୍କର ପାର୍କ ନିକଟରେ ଗୋଟିଏ ପରେ ଗୋଟିଏ ମେଢ଼ ପହଞ୍ଚୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, କିଏ ଛାତ ଉପରେ ହେଉ, କିଏ ବାରଣ୍ଡାରେ ହେଉ, କିଏ ରାସ୍ତାରେ ହେଉ, ସମସ୍ତେ ଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଜୟ ମହାନ୍ତି ମଧ୍ୟ ଥିଲେ କଟକ ଦେବୀଗଡ଼ା ଘାଟ ନିକଟରେ, ସେ ମଧ୍ୟ ଅଧିକ
ଅତ୍ୟଧିକ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ବିସର୍ଜନ ହେଉଛନ୍ତି ଏବଂ ଯାହା ପୂର୍ବରୁ ସୂଚନା ଦେଇଥିଲେ ଯେ 53 ମୂର୍ତ୍ତି ବିସର୍ଜନ ହୋଇସାରିଥିଲା ଏବଂ ରାତି 12 ପର୍ଯ୍ୟନ୍ତ ଏବଂ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏ କାର୍ଯ୍ୟକ୍ରମ ଏବଂ ଏ ମାଙ୍କୁ ମେଲାଣୀର କାର୍ଯ୍ୟକ୍ରମ ଏବଂ ମାଙ୍କୁ ମେଲାଣୀର ଚିତ୍ର ମଧ୍ୟ ପରବର୍ତ୍ତୀ ବୁଲେଟିନ୍ ମାନଙ୍କରେ ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ହୋଇଛି। ନମସ୍କାର।